ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର, ଫୋକସ୍ ପ୍ଲସ୍ର ପୋଥିଚକ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା, 6/4/2026ରୁ 12/4/2026 ଏହି ସପ୍ତାହଟି ମେଷରାଶିଠାରୁ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି କଟିବ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଯଦି ଆମେ ମେଷ ରାଶିର ଗ୍ରହଙ୍କର ସ୍ଥିତିକୁ ଦେଖିବା, ରାଶିର ସ୍ୱାମୀ ମଙ୍ଗଳ ଜାତକରେ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରି ରବି ଶନିଙ୍କ ସହିତ ଯୁକ୍ତ ହେବାରୁ ଏହି ସପ୍ତାହଟି ଆପଣମାନଙ୍କୁ ଟିକେ ସମସ୍ୟା, ଷ୍ଟ୍ରଗଲ୍ ଦେଖାଦେବ। କର୍ମକ୍ଷେତ୍ର, ବେପାର ବାଣିଜ୍ୟରେ ଆପଣଙ୍କୁ ସମସ୍ୟାପୂର୍ଣ୍ଣ ଦେଖାଦେବ। ଯେଉଁ କାମ ଗୋଟେ ଦିନରେ ହେବା କଥା, ସେଇ କାମ ଆପଣଙ୍କୁ 3 ଦିନ ବା 3 ଦିନ ବା 10 ଦିନ ଲାଗିବ। କାମରେ ଧୀର ମନ୍ଥର ଗତି ରହିବ, କର୍ମକ୍ଷେତ୍ରରେ ମଧ୍ୟ ଧୀର ମନ୍ଥର ଗତି ରହିବ। ପ୍ରଥମ ଯଦି ଆମେ ମେଷ ରାଶିର କର୍ମଭାବକୁ ଦେଖିବା, କର୍ମଭାବର ମାଲିକ ଶନି ଦ୍ୱାଦଶ ସ୍ଥାନରେ ବସିଥିବା ହେତୁ ଏଇ ସପ୍ତାହଟି ଆପଣଙ୍କୁ ଯେଉଁମାନେ କର୍ମକ୍ଷେତ୍ରରେ ନିୟୋଜନ ଅଛନ୍ତି, ବହୁତ ସମସ୍ୟା ଦେଖାଦେବ। ଆପଣଙ୍କର କର୍ମକ୍ଷେତ୍ରରେ କାମ କରିବା ପାଇଁ ମନ ଲାଗିବ ନାହିଁ। ଉପରସ୍ଥ ଅଫିସର ଆପଣଙ୍କୁ କିଛି ହଇରାଣ ହରକତ କରିପାରନ୍ତି। ଯେଉଁମାନେ ବିଦେଶରେ ରହି କାମ କରୁଛନ୍ତି ବା ବିଦେଶ କମ୍ପାନୀ ସହିତ କାର୍ଯ୍ୟରତ ଅଛନ୍ତି, ଘରଠାରୁ ଦୂରରେ ଅଛନ୍ତି, ଘରଠାରୁ ଦୂରରେ ରହି ଯେଉଁମାନେ କର୍ମ କରନ୍ତି, ସେମାନଙ୍କ ପାଇଁ ଏ ସପ୍ତାହଟି ଅତି ସୁନ୍ଦର ଫଳ ଆପଣ ପାଇବେ। ଯଦି ଆପଣ ଏ ସପ୍ତାହରେ ବିଦେଶ କମ୍ପାନୀରେ କାମ କରିବାକୁ ଭିସା ବା ପାସପୋର୍ଟ କରିବାକୁ ଯୋଜନା କରୁଥିବେ, ସେଥିରେ ନିଶ୍ଚୟ ସଫଳତା ପାଇବେ। ଇଏ ଥିଲା ମେଷରାଶି ବ୍ୟକ୍ତି ବିଶେଷମାନଙ୍କର କର୍ମ ଜୀବନ ଏ ସପ୍ତାହଟିରେ। ଆସନ୍ତୁ ଦେଖିବା, ଏ ସପ୍ତାହରେ ମେଷରାଶି ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟ ସ୍ଥିତି କିଭଳି ରହିବ। ବେପାର ବାଣିଜ୍ୟ ସ୍ଥିତିକି ଦେଖିଲେ, ରାଶିର ସପ୍ତମାଧିପତି ଶୁକ୍ର ଲଗ୍ନରେ ବସି ସମ୍ପୂର୍ଣ୍ଣ ବେପାର ବା ବାଣିଜ୍ୟ ସ୍ଥାନକୁ ଦୃଷ୍ଟି ଦେବାରୁ ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଏ ସପ୍ତାହରେ ଅତି ଶୁଭ ଫଳ ପାଇବେ। ଯେଉଁମାନେ ଫ୍ୟାସନ୍ ଡିଜାଇନ୍ କରୁ କାମ ବା ସାଜସଜା କାମ, ଫିଲ୍ମ ଲାଇନ୍, ସଙ୍ଗୀତ ଦୁନିଆ, ଆମର ହ୍ୟାଣ୍ଡକ୍ରାଫ୍ଟରେ ଏଇସବୁ ବେପାର ବିଜନେସ୍ କରୁଛନ୍ତି, ସେମାନେ ବେପାର ବାଣିଜ୍ୟରେ ଅତି ଲାଭବାନ ପାଇବେ। ବେପାର ନିଶ୍ଚିତ ହେବ, ଲାଭ ଦୁଇ ପଇସା ଭଲ ଆପଣ ପାଇବେ, ଅସୁବିଧା କିଛି ନାହିଁ। ଇଏ ଥିଲା ବେପାରର ସ୍ଥିତି। ଆସନ୍ତୁ ଦେଖିବା, ଏ ସପ୍ତାହରେ ମେଷରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି କିଭଳି ରହିବ। ଅର୍ଥ କ୍ଷେତ୍ରର ମାଲିକ ଶୁକ୍ର ମଧ୍ୟ ଲଗ୍ନ ନିଜ ରାଶିରେ ବସିଥିବାରୁ ଶୁକ୍ର ଏକ ସପ୍ତାହରେ ଅର୍ଥ କ୍ଷେତ୍ରରେ ବହୁତ ଶୁଭଫଳ ପ୍ରଦାନ କରିବେ। ପଇସା ନିଶ୍ଚୟ ଇନକମ୍ ହେବ, ଅର୍ଥ ବ୍ୟାଙ୍କରେ ବାଲାନ୍ସ ରହିବ, ଆୟ ବହୁତ ଭଲ ରହିବ, ବ୍ୟୟ କମ୍ ହେବ। ଅର୍ଥ କ୍ଷେତ୍ରରେ ଏ ସପ୍ତାହରେ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତି ସୁନ୍ଦର ଫଳ ଦେବ। ଆସନ୍ତୁ ଦେଖିବା, ମେଷରାଶି ବ୍ୟକ୍ତିଙ୍କର ଏ ସପ୍ତାହରେ ପାରିବାରିକ ସ୍ଥିତି କିଭଳି ରହୁଛି। ଯଦି ପାରିବାରିକ ସ୍ଥିତି ଦେଖିବା, ଦ୍ୱିତୀୟାଧିପତି ଶୁକ୍ର ଲଗ୍ନରେ ଅବସ୍ଥାନ କରିଛନ୍ତି, ଚତୁର୍ଥାଧିପତି ଚନ୍ଦ୍ର ମଧ୍ୟ ବଳବାନ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରାୟତଃ ଦେଖିବାକୁ ଗଲେ ଏ ମାସର ପାରିବାରିକ ସ୍ଥିତି, ପରିବାରର ଆନନ୍ଦ ଉଲ୍ଲାସ, ମୌଜ ମଜଲିସରେ ଆପଣ ଦିନ କାଟିବେ। ପରିବାରରେ କୌଣସି ବନ୍ଧୁଙ୍କର ଆଗମନ ହେବ ବା ପରିବାର ମଧ୍ୟରେ କୌଣସି ମେମ୍ବରଙ୍କର ବିବାହ କାର୍ଯ୍ୟ ବା ଶୁଭ କାର୍ଯ୍ୟ ଆପଣଙ୍କ ତ୍ୱରାନ୍ୱିତ ହେବ। ପ୍ରାୟତଃ ଦେଖିବାକୁ ଗଲେ ଏ ସପ୍ତାହଟି ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟ ମୋଟ କର୍ମକ୍ଷେତ୍ରକୁ ଛାଡ଼ିଦେଲେ ଆଉ କେଉଁଥିରେ ଅସୁବିଧା ନାହିଁ, ବହୁତ ଶୁଭ ଫଳ ଆପଣ ପାଇବେ। ଯଦି ମେଷରାଶି ବ୍ୟକ୍ତି ବିଶେଷମାନେ ସବୁ ଅଶୁଭତ୍ୱକୁ ଦୂର କରିବା ପାଇଁ, ଆହୁରି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ପ୍ରତ୍ୟହ ଦିନ ଆପଣ ଆପଣ ନିଜର ଇଷ୍ଟ ଠାକୁରାଣୀ ପାଖରେ ବା ଆପଣ ଗ୍ରାମ ଦେବତୀ ଯିଏ ଅଛନ୍ତି, ତାଙ୍କ ପାଖରେ ସାତ ଗୋଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟହ ଦିନ ହନୁମାନ ଚାଳିଶା ଜପ କରନ୍ତୁ। ଆପଣ ଯାହା ବି ଇଷ୍ଟ ଅଛି, ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ମାଲିକ ଶୁକ୍ର ବା ରାଶିର ଅଧିପତି ଶୁକ୍ର ଦ୍ୱାଦଶ ସ୍ଥାନରେ ଅବସ୍ଥାନ ହେତୁ ଆପଣ ଏ ସପ୍ତାହଟି ଦୂରଯାତ୍ରା ପାଇଁ ପ୍ରିପେୟାର୍ଡ ହେବେ ବା ଦୂର ସ୍ଥାନକୁ ଯାତ୍ରା କରିବେ। କୌଣସି ପାର୍ଟି ପିକନିକରେ ଆପଣ ଯୋଗଦାନ ଦେବେ। ନିଜର ସହକ ସାକ ବା ଲାକ୍ଜରୀ ଜୀବନ ପାଇଁ ଅଧିକା ଅର୍ଥ ବ୍ୟୟ କରିବେ। ଏଣୁ ଏଇ ଯେଉଁ ଶୁକ୍ରଙ୍କ ସ୍ଥିତି ମଜବୁତ ଥିବାରୁ ଆପଣଙ୍କୁ ଏଇ ସପ୍ତାହରେ ପଇସା ନିଶ୍ଚୟ ଆସିବ। ଏଣୁ ଆୟ ହେଲେ ମଧ୍ୟ ବ୍ୟୟ ନିଶ୍ଚୟ ହେବ। ଆମେ ଯଦି ବୃଷ ରାଶି ବ୍ୟକ୍ତିମାନଙ୍କର କର୍ମ ଜୀବନକୁ ଦେଖିବା, କର୍ମାଧିପତି ଶନି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ରବିଙ୍କ ସହିତ ଯୁକ୍ତ ଅଛନ୍ତି, କର୍ମକ୍ଷେତ୍ରରେ ବୁଧ ରାହୁଙ୍କର ଯୋଗ, ଇ ଅତି ସୁନ୍ଦର ଫଳ ଦେବ। ଯେଉଁମାନେ କର୍ମକ୍ଷେତ୍ର ପାଇଁ ଆପଣ ଆଗରୁ ଇଣ୍ଟରଭ୍ୟୁ ଦେଇ ଅସଫଳତା ଲାଭ କରିଥିଲେ, ଏହି ସପ୍ତାହଟି ତାଙ୍କ ପାଇଁ ଅତି ସୁନ୍ଦର ଫଳ ଦେବ। ଆପଣ କର୍ମକ୍ଷେତ୍ରରେ ନୂତନ କର୍ମ ଲାଭ କରିବେ। ଯଦି କର୍ମକ୍ଷେତ୍ରରେ ଆପଣ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ତା ଦେହରେ ନିଶ୍ଚୟ ଆପଣ ସଫଳତା ଲାଭ କରିବେ, ନୂତନ କର୍ମରେ ଯୋଗଦାନ ଦେବେ। ଯଦି ଏ ସପ୍ତାହରେ ଆପଣ ଚାହୁଁଛନ୍ତି କୌଣସି ନୂତନ ଜାଗାକୁ ଟ୍ରାନ୍ସଫର ହେବା ପାଇଁ, ଆପଣ ସେଥିପାଇଁ ମଧ୍ୟ ଆପ୍ଲାଏ କରନ୍ତୁ। ମନ ଲାଖି ଜାଗାକୁ ଆପଣ ସ୍ଥାନାନ୍ତରିତ ହୋଇପାରିବେ। କର୍ମକ୍ଷେତ୍ର ଅତି ସୁନ୍ଦର ରହିବ, କର୍ମକ୍ଷେତ୍ରରେ କିଛି ଅସୁବିଧା ନାହିଁ। ଯେଉଁମାନେ IT sector ବା ମିଡ଼ିଆ ଲାଇନ୍ ବା ଟିଚର ଲାଇନ୍, ଏସବୁ ଲାଇନ୍ରେ, ଏ କ୍ଷେତ୍ରରେ କାମ କରୁଛନ୍ତି, ଏ ସପ୍ତାହଟି ତାଙ୍କ ପାଇଁ ଅତି ସୁନ୍ଦର ଫଳ ଦେବ। ବିଶେଷ କରି ଆମେ ଯଦି ଦେଖିବା, କର୍ମକ୍ଷେତ୍ର ପାଇଁ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଅସୁବିଧା କିଛି ସପ୍ତାହରେ ହେବ ନାହିଁ। ଆସନ୍ତୁ ଦେଖିବା, ଏହି ସପ୍ତାହରେ ବୃଷ ରାଶି ବ୍ୟକ୍ତିମାନଙ୍କର ପାରିବାରିକ ସ୍ଥିତି କିଭଳି ରହିବ? ଯଦି ଆମେ ପାରିବାରିକ ସ୍ଥିତିକି ଦେଖିବା, ପରିବାର କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ଅତି ସୁନ୍ଦର ଫଳ ଦେବ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ପରିବାରରେ ଶୁଭ କାର୍ଯ୍ୟ ହେବ। ସମସ୍ତ ସଦସ୍ୟଙ୍କ ମନରେ ପ୍ରେମ, ସଦ୍ଭାବ, ବିଶ୍ୱାସ ବଜାୟ ରହିବ। ପରିବାର ଅତି ଆନନ୍ଦ ଉଲ୍ଲାସରେ କଟିବ। ଆସନ୍ତୁ ଦେଖିବା, ଏଇ ବୃଷ ରାଶିର ବ୍ୟକ୍ତିଙ୍କର ବେପାର ବାଣିଜ୍ୟ ସ୍ଥିତି କିଭଳି ରହୁଛି। ଯଦି ବେପାର ବାଣିଜ୍ୟ ସ୍ଥିତିକି ଆମେ ଦେଖିବା, ବେପାରର ମାଲିକ ଶୁକ୍ର ମହାଗ୍ରହ, ସେ ଅତି ସୁନ୍ଦର ସ୍ଥାନରେ ଅଛନ୍ତି। ବେପାରର ସପ୍ତମାଧିପତି ମଙ୍ଗଳ ମଧ୍ୟ ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆପଣ ଯେଉଁ ବେପାର କରୁଛନ୍ତି, ଆଶାଠାରୁ ଅଧିକା ନିଶ୍ଚୟ ଲାଭ ହେବ। ଯେଉଁମାନେ ଇଲେକ୍ଟ୍ରୋନିକ୍ କାମ କରୁଛନ୍ତି ବା ଯେଉଁମାନେ ଆମର ହୋଟେଲ, ରେଷ୍ଟୁରାଣ୍ଟ, ମ୍ୟାନେଜମେଣ୍ଟ ଏସବୁ କାମ କରୁଛନ୍ତି ବା ଏଥିରେ ବେପାର ବାଣିଜ୍ୟ କରୁଛନ୍ତି, ସେ ନିଶ୍ଚୟ ଦୁଇ ପଇସା ଲାଭ ପାଇବେ। ବିଶେଷ କରି ଦେଖିବାକୁ ଗଲେ, ଏ ସପ୍ତାହଟି ବୃଷରାଶି ବ୍ୟକ୍ତିମାନଙ୍କର ପାରିବାରିକ କ୍ଷେତ୍ର, ବେପାର ବାଣିଜ୍ୟ କ୍ଷେତ୍ର ଅତି ସୁନ୍ଦର ଫଳ ରହିବ। ଆସନ୍ତୁ ଦେଖିବା, ଏ ସପ୍ତାହରେ ବୃଷରାଶି ବ୍ୟକ୍ତିଙ୍କର ଆର୍ଥିକ ଜୀବନ କିଭଳି ରହିବ। ଏ ଯଦି ଆମେ ଦେଖିବା, ବୃଷରାଶିମାନଙ୍କର ଗ୍ରହଙ୍କର ସ୍ଥିତି ଏ ସପ୍ତାହରେ ଦ୍ୱିତୀୟରେ ବୃହସ୍ପତିଙ୍କ ଅବସ୍ଥାନ ଆର୍ଥିକ କ୍ଷେତ୍ର ବି ଅତି ସୁନ୍ଦର ଫଳ ଦେବ। ନିଶ୍ଚୟ ଆୟ, ଇନକମ୍ ବଢ଼ିବ। ବ୍ୟାଙ୍କରେ ଟଙ୍କା ସ୍ଥଗିତ ରହିବ। ଯେଉଁ ଅର୍ଥ ବୁଡ଼ି ଯାଉଥିଲା, ସେ ପୁଣି ଆପଣ ଫେରି ପାଇବେ। ଅର୍ଥାତ୍ ଯଦି ଆଗରୁ ଆପଣ କାହାକୁ ଅର୍ଥ ଧାର ଉଧାର ଦେଇଥିବେ, ସେ ବୁଡ଼ି ଯାଉଥିବାର ସମ୍ଭାବନା ଥିଲା, ଏ ସପ୍ତାହରେ ସେ ଅର୍ଥ ଆପଣ ଫେରି ପାଇବେ। ଯଦି ଆଗରୁ କୌଣସି ଅର୍ଥ ସରକାରୀ ସ୍ତରରେ ପଡ଼ି ରହିଥିଲା, ସେ ଅର୍ଥ ଆପଣ ନିଶ୍ଚୟ ଫେରି ପାଇବେ। ବିଶେଷ କରି ପାରିବାରିକ କ୍ଷେତ୍ର ବହୁତ ଭଲ ରହିବ, ଅର୍ଥ କ୍ଷେତ୍ର ବହୁତ ଭଲ ରହିବ। କାରଣ ବୃଷରାଶି ବ୍ୟକ୍ତିଙ୍କର ଦ୍ୱିତୀୟସ୍ଥ ବୃହସ୍ପତି ଅତି ସୁନ୍ଦର ଫଳ ଦେବ, ଅସୁବିଧା କିଛି ନାହିଁ। ବିଶେଷ କରି ଏ ସପ୍ତାହରେ ବୃଷରାଶି ବ୍ୟକ୍ତିମାନେ ଅତି ସୁନ୍ଦର ଫଳ ପାଇବେ। ତଥାପି ସମସ୍ତ ଅଶୁଭତ୍ୱ ଦୂର କରିବା ପାଇଁ, ଆହୁରି ଶୁଭ ଫଳ ପାଇବା ପାଇଁ ହେଲେ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତ ଜପ କରନ୍ତୁ, ଗୋମାତାର ସେବା କରନ୍ତୁ ଏବଂ ସଦାସର୍ବଦା ଆପଣ ଯୁଆଡ଼େ ଯାତ୍ରା କରୁଛନ୍ତି, ଏକ ଧଳା ଫୁଲ ବା ଧଳା ପୁଷ୍ପ ଆପଣଙ୍କ ସାଥିରେ ନେଇକରି ଯାଆନ୍ତୁ। ଯାହା ବି ଆପଣଙ୍କ ଇଷ୍ଟ ଅଛି, ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଏଥର ମିଥୁନ ରାଶି। ମିଥୁନ ରାଶିର ମାଲିକ ବୁଧ ନବମ ସ୍ଥାନରେ ରାହୁଯୁକ୍ତ ହେବା ଦ୍ୱାରା ଆପଣ ଏଇ ସପ୍ତାହଟି କୌଣସି ଦେବତା ଦର୍ଶନ, କୌଣସି ଦେବ କାର୍ଯ୍ୟ, କୌଣସି ଧାର୍ମିକ ତତ୍ତ୍ୱରେ ଆପଣ ରହିବା ପାଇଁ ମନସ୍ଥ କରିବେ ବା କୌଣସି ଧର୍ମ କ୍ଷେତ୍ରରେ ଆପଣ ନିଜର ମନ ପ୍ରାଣ ସବୁ ଲଗାଇବେ। କୌଣସି ଧାର୍ମିକ କ୍ଷେତ୍ରରେ ଆପଣ ମୁଖ୍ୟ ହେଇ ସେ କାର୍ଯ୍ୟଟି ସମ୍ପାଦନ କରିବେ। ରାଶିର ସ୍ୱାମୀ ବୁଧ ରାହୁ ଯୁକ୍ତ ଏଇ ନବମ ସ୍ଥାନରେ ବସିଥିବା ହେତୁ ଏଇ ସପ୍ତାହଟି ଆପଣ ଅତି ସୁନ୍ଦର ଫଳ ଦେବ। ପ୍ରଥମେ ଯଦି ଦେଖିବା ମିଥୁନ ରାଶିର କର୍ମଜୀବନ, କର୍ମକ୍ଷେତ୍ରରେ ଶନି, ରବି, ମଙ୍ଗଳଙ୍କର ଅବସ୍ଥାନ କର୍ମକ୍ଷେତ୍ରରେ ନୂତନ ଆଶା ସଞ୍ଚାର ହେବ। କର୍ମ କରିବା ପାଇଁ ମନରେ ନୂତନ ବୁଦ୍ଧି ବା ନୂତନ ଜ୍ଞାନକୌଶଳ ପ୍ରଦାନ କରିବ। ଯେଉଁମାନେ ସଫ୍ଟୱେର୍ ଲାଇନ୍ରେ ଅଛନ୍ତି ବା ମେକାନିକାଲ ଲାଇନ୍ରେ ଅଛନ୍ତି, ଏଇସବୁ ବ୍ୟକ୍ତିମାନେ ଅତି ଶୁଭ ଫଳ ପାଇବେ। ଯଦି କର୍ମକ୍ଷେତ୍ରରେ ଆପଣ ଆଗରୁ ଯେଉଁ ସମସ୍ୟା ଲାଗିଥିଲା, ସେଥିରେ ପରିସମାପ୍ତ ହେବ। କର୍ମକ୍ଷେତ୍ରରେ ଅତି ସୁନ୍ଦର ଫଳ ପାଇବେ। ଉପରସ୍ଥ ଅଫିସର ଆପଣଙ୍କୁ ବହୁତ ପ୍ରଶଂସା କରିବେ। କୌଣସି ଦୁଃସାହସିକ ଯେ କାର୍ଯ୍ୟ ହାତକୁ ନେଇ ଆପଣ ତାକୁ ସମ୍ପାଦନ କରି ଆପଣ ଉପରସ୍ଥ ଅଫିସରଙ୍କ ପ୍ରିୟପାତ୍ର ହେବେ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ ମିଥୁନ ରାଶି ବ୍ୟକ୍ତି, ବିଶେଷ କରି ଏଇ ସପ୍ତାହଟି। ଆସନ୍ତୁ ଦେଖିବା, ମିଥୁନ ରାଶି ବ୍ୟକ୍ତିଙ୍କର ବେପାର ବାଣିଜ୍ୟ ସ୍ଥିତି କିଭଳି ରହୁଛି। ଯଦି ବେପାର ବାଣିଜ୍ୟ ସ୍ଥିତି ଦେଖିବା, ବାଣିଜ୍ୟ ସ୍ଥିତିର ବେପାର ମାଲିକ ଗୁରୁ ବୃହସ୍ପତି ନିଜର ରାଶିରେ ବସି, ଲଗ୍ନ ସ୍ଥାନରେ ବସି ସପ୍ତମକୁ ଦୃଷ୍ଟି ଦେବାରୁ ବେପାର ବାଣିଜ୍ୟରେ ନିଶ୍ଚୟ ଲାଭବାନ ହେବେ। ଯେଉଁମାନେ କିଛି ଆମର ଲ ବା ଜୁଡ଼ିସିଆଲ, ଏଜୁକେସନ୍ ବା କୌଣସି ଧାର୍ମିକ କ୍ଷେତ୍ରରେ ଆପଣ ମୁରବି, ଚିଫ୍ ହେଇକି ଅଛନ୍ତି, ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ସେମାନେ ନିଶ୍ଚୟ ଶୁଭଫଳ ପାଇବେ। ବିଶେଷ କରି ଯେଉଁମାନେ ବହି ଦୋକାନ ବା ପୁସ୍ତକ ଦୋକାନ କରିଛନ୍ତି, ପୂଜା ସାମଗ୍ରୀ ଦୋକାନ କରିଛନ୍ତି, କୌଣସି ସଂସ୍ଥାର, ଧାର୍ମିକ ସଂସ୍ଥାର ମୁଖ୍ୟ ହୋଇ କାହାକୁ ଆପଣ ଜ୍ଞାନ ବିତରଣ କରୁଛନ୍ତି, ସେମାନେ ଏସବୁ କ୍ଷେତ୍ରରେ ଅତି ଶୁଭଫଳ ଏ ସପ୍ତାହଟି ପାଇବେ। ବିଶେଷ କରି ଦେଖିବାକୁ ଗଲେ କର୍ମମୟ ଜୀବନ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ସପ୍ତାହଟି ଅତି ସୁନ୍ଦର ଫଳ ଦେବ। ଆସନ୍ତୁ ଦେଖିବା, ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବେପାର ଏବଂ ବାଣିଜ୍ୟ ସ୍ଥିତି କିଭଳି ରହୁଛି। ଯଦି ଆମେ ବେପାର ବାଣିଜ୍ୟ ସ୍ଥିତିକି ଦେଖିବା, ସପ୍ତମାଧିପତି ବୃହସ୍ପତି ସିଏ ଯଦି ସ୍ୱରାଶିରେ ବସି, ନିଜ ରାଶିରେ ବସି ବେପାର ବାଣିଜ୍ୟ ସ୍ଥାନକୁ ଦୃଷ୍ଟି ଦେବାରୁ ବେପାର ମଧ୍ୟ ଲାଭବାନ ହେବ। କର୍ମକ୍ଷେତ୍ର ଅତି ସୁନ୍ଦର ରହିବ। ଆପଣ ବେପାରରେ ଆଶାଠାରୁ ଅଧିକା ଲାଭବାନ ହେବେ। ବେପାର ବାଣିଜ୍ୟ ଚାଲିବାର କିଛି ଅସୁବିଧା ହେବ ନାହିଁ। ଏଣୁ ବେପାର ଏବଂ କର୍ମ ଏ ସପ୍ତାହରେ ଆପଣ ସୁନ୍ଦର ଫଳ ପାଇବେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। କାରଣ ଗୁରୁଙ୍କ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ସମ୍ପୂର୍ଣ୍ଣ ଅଛି। ଆସନ୍ତୁ ଦେଖିବା, ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥ ଜୀବନ କିଭଳି ରହିବ, ସେ ଏ ସପ୍ତାହରେ ଆର୍ଥିକ କ୍ଷେତ୍ରରେ କେତେ ଶୁଭ ଫଳ ପାଇବେ। ଅର୍ଥ କ୍ଷେତ୍ରର ମାଲିକ ଚନ୍ଦ୍ରମା ଏ ସପ୍ତାହରେ ବହୁତ ଭଲ ସ୍ଥାନରେ ଥିବାରୁ ଅର୍ଥ କ୍ଷେତ୍ର ବହୁତ ମଜବୁତ ରହିବ। କିନ୍ତୁ ଅର୍ଥ ସୀମିତ ରହିବ ନାହିଁ। କେତେବେଳେ ଅର୍ଥ ପୂର୍ଣ୍ଣ ଭାବରେ ଆସିବ ତ କେତେବେଳେ ଅର୍ଥ ସ୍ୱଳ୍ପ ଭାବରେ ଆସିବ। ଏଣୁ କିନ୍ତୁ ପୂର୍ଣ୍ଣ ହେଉ ବା ସ୍ୱଳ୍ପ ହେଉ, ଆର୍ଥିକ କ୍ଷେତ୍ରରେ ଆପଣ ମଜବୁତ ଫଳ ପାଇବେ। ଅର୍ଥ। ନିଶ୍ଚୟ ଆସିବ। ତେଣୁ ଅର୍ଥ ଆୟ ଠାରୁ ବ୍ୟୟ କମ୍ ହେବ, ଅର୍ଥ ସଞ୍ଚିତ ମଧ୍ୟ ହେବ। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଗଲେ ଏ ସପ୍ତାହରେ ଆପଣ ସୁନ୍ଦର ଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ପାରିବାରିକ ସ୍ଥିତିକି ଦେଖିଲେ ଚତୁର୍ଥାଧିପତି ବୁଧ ରାହୁଯୁକ୍ତ ଏହି ନବମ ସ୍ଥାନରେ ବସିଥିବା ହେତୁ ପରିବାରରେ କିଛି ଛୋଟ ଛୋଟ କଥାକୁ ନେଇ ବିବାଦ ମୁଣ୍ଡ ଟେକି ପାରେ। ପରସ୍ପର ଯେଉଁ ପରିବାର ଲୋକମାନେ ସବୁ ବସବାସ କରୁଛନ୍ତି, ପରିବାର ମେମ୍ବରଙ୍କ ମଧ୍ୟରେ କିଛି ଛୋଟ ଛୋଟ କଥାକୁ ନେଇ ବିବାଦ ଦେଖା ଦେଇପାରେ। କିନ୍ତୁ ସେ ବିବାଦ ବେଶୀ ସମୟ ରହିବ ନାହିଁ, କାରଣ ଲଗ୍ନ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ, ଶୁକ୍ର ଏକାଦଶ ସ୍ଥାନରେ, ଶୁକ୍ରଙ୍କର ଅବସ୍ଥାନ ଦଶମ ସ୍ଥାନରେ ଥିବାରୁ, ଚତୁର୍ଥ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ଦେବାରୁ, ଶୁକ୍ର ମହାଗ୍ରହ କୃପାରୁ ପରିବାରରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଛୋଟ ଛୋଟ କଥା ନିଶ୍ଚୟ ସମାଧାନ ହେଇଯିବ, ପରିବାର ଆନନ୍ଦରେ ଚାଲିବ। ବିଶେଷ କରି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆପଣଙ୍କୁ ଶୁଭ ଫଳ ଦେବ, ଅସୁବିଧା କିଛି ନାହିଁ। ସମସ୍ତ ଅଶୁଭତ୍ୱ ଦୂର କରିବା ପାଇଁ, ଆହୁରି ଶୁଭ ଫଳ ପାଇବା ପାଇଁ ହେଲେ ଏ ସପ୍ତାହରେ ଆପଣ ମା ଦୁର୍ଗାଙ୍କୁ ପ୍ରତିଦିନ ଦର୍ଶନ କରନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ, ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଯାହା ବି ରିଷ୍ଟ ଅଛି ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ଗ୍ରହଙ୍କ ସ୍ଥିତି ଦେଖିଲେ ପ୍ରଥମେ ଯଦି ଆମେ ଦେଖିବା କର୍କଟ ରାଶିର କର୍ମଭାବକୁ, କର୍ମକ୍ଷେତ୍ରରେ ଶୁକ୍ରଙ୍କ ଅବସ୍ଥାନ ଅତି ସୁନ୍ଦର ଫଳ ଦେବ। ଆପଣ ଯଦି ସଫ୍ଟୱେର୍ ଲାଇନ୍ରେ ଅଛନ୍ତି, କମ୍ପ୍ୟୁଟର ଲାଇନ୍ରେ ଅଛନ୍ତି, ଫ୍ୟାସନ୍ ଡିଜାଇନର କାମ କରୁଛନ୍ତି ବା ଫିଲ୍ମ ଲାଇନ୍, ଆର୍ଟିଷ୍ଟ ଲାଇନ୍ରେ କାମ କରୁଛନ୍ତି, ଅତି ସୁନ୍ଦର ଫଳ ଆପଣଙ୍କୁ ଏ ସପ୍ତାହଟି ଶୁକ୍ରଙ୍କ କୃପା ଥିବାରୁ କର୍ମକ୍ଷେତ୍ରରେ ଆପଣ ନିଶ୍ଚୟ ଭଲ ଫଳ ପାଇବେ। ନୂତନ କର୍ମଲାଭ ନିଶ୍ଚୟ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ କାମ କରିବା ପାଇଁ ମନରେ ଜୋଶ ପରିପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଉପସ୍ଥ ଅଫିସର ଆପଣଙ୍କୁ ସାହାଯ୍ୟ କରିବେ। ବିଶେଷ କରି ଯଦି କର୍ମକ୍ଷେତ୍ରରେ କିଛି ମହିଳା କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ, ନିଶ୍ଚୟ ଭଲ ଫଳ ପାଇବେ। ବିଶେଷ କରି କର୍ମକ୍ଷେତ୍ରକୁ ଦେଖିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ସୁନ୍ଦର ଫଳ ଆପଣ ପାଇବେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା କର୍କଟ ରାଶି ବ୍ୟକ୍ତିଙ୍କର ବେପାର ବାଣିଜ୍ୟ ସ୍ଥିତି ଏ ସପ୍ତାହରେ କିଭଳି ରହିବ। ବିଶେଷ କରି ବେପାର ବାଣିଜ୍ୟର ମାଲିକ ଶନି ନବମ ସ୍ଥାନରେ ବସିଥିବାରୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ବେପାର ବାଣିଜ୍ୟ କ୍ଷେତ୍ରରେ ଅତି ଶୁଭ ଫଳ ଦେବ। ଯେଉଁ ବ୍ୟକ୍ତିମାନେ କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛନ୍ତି, ଠିକାଦାରୀ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅତି ଶୁଭ ଫଳ ପାଇବେ। ବିଶେଷ କରି ବେପାର ବାଣିଜ୍ୟ ସ୍ଥିତି କର୍କଟ ରାଶି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଅତି ସୁନ୍ଦର ଫଳ ପାଇବେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ଆର୍ଥିକ କ୍ଷେତ୍ର। ଆର୍ଥିକ କ୍ଷେତ୍ରରୁ ଦେଖିଲେ ଅର୍ଥ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ, ଅର୍ଥ କ୍ଷେତ୍ର ମାଲିକ ରବି ନବମ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ପଇସା ଆସିଲେ ସୁଦ୍ଧା, ଅର୍ଥ ଆସିଲେ ସୁଦ୍ଧା ବ୍ୟୟ ନିଶ୍ଚୟ ହେବ। ଏ ସପ୍ତାହରେ ଆପଣ କାହାକୁ ଅର୍ଥ ଧାର ଉଧାର ଦେବେ ନାହିଁ, ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। କୌଣସି ନୂତନ ସଂସ୍ଥାରେ ଅର୍ଥ ଲଗାଇବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନେବା ଜରୁରୀ। ଦ୍ୱିତୀୟସ୍ଥ କେତୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ପ୍ରଦାନ କରିବ। ତେଣୁ ଅର୍ଥ କ୍ଷେତ୍ରରେ ଏ ସପ୍ତାହଟି ଆପଣ ଜଗି ରଖି ଚଳିବା ବହୁତ ଭଲ। ଏ ଥିଲା ଅର୍ଥର ସ୍ଥିତି ଏ ସପ୍ତାହରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର। ଆସନ୍ତୁ ଦେଖିବା ପାରିବାରିକ ସ୍ଥିତି କିଭଳି ରହୁଛି। ଯଦି ଆମେ ପାରିବାରିକ ସ୍ଥିତିକି ଦେଖିବା, କର୍କଟ ରାଶି ବ୍ୟକ୍ତିଙ୍କର ଦ୍ୱିତୀୟ ସ୍ଥାନରେ କେତୁଙ୍କ ଅବସ୍ଥାନ, ପରିବାରରେ ଛୋଟ ଛୋଟ ବିବାଦ ବା ଛୋଟ ଛୋଟ ପାଟିତୁଣ୍ଡ ନିଶ୍ଚୟ ହେବ। ପରସ୍ପରଙ୍କ ମଧ୍ୟରେ କେହି କାହାକୁ ବୁଝିପାରିବେ ନାହିଁ, କେହି କାହା କଥାକୁ ମଧ୍ୟ ଗ୍ରହଣ କରିବେ ନାହିଁ। ଏଥିପାଇଁ ପରିବାରରେ ବିବାଦ ଦେଖାଦେଇପାରେ। କିନ୍ତୁ ଚତୁର୍ଥ ଭାବକୁ ଶୁକ୍ରଙ୍କର ଦୃଷ୍ଟି ଥିବାରୁ କୌଣସି ଆପଣଙ୍କର ପରିବାର ଯଦି ବୟୋଜ୍ୟେଷ୍ଠ ମହିଳା ବ୍ୟକ୍ତି ଅଛନ୍ତି, ତାଙ୍କ ହସ୍ତକ୍ଷେପରେ ସବୁ ବିବାଦ ଦୂରେଇ ଯିବ। ପରିବାର ନିଶ୍ଚୟ ଆନନ୍ଦ ଉଲ୍ଲାସ ଲାଗିକରି ରହିବ। ନୂତନ ବନ୍ଧୁଙ୍କ ସମାଗମ ପରିବାରର ହେବ। ପରିବାରରେ କୌଣସି ପାର୍ଟି, ପିକନିକ୍ ବା କୌଣସି ବିବାହ ବ୍ରତ ଏ ନିଶ୍ଚୟ ସମ୍ପାଦନ ହେବ। ପରିବାର ବହୁତ ଆନନ୍ଦରେ ରହିବ। ଏ ଥିଲା କର୍କଟ ରାଶିଙ୍କର ଏ ସପ୍ତାହର ଶୁଭାଶୁଭ ଫଳ। ସମସ୍ତ ଅଶୁଭତ୍ୱକୁ ଦୂର କରିବା ପାଇଁ, ଆହୁରି ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ନିଜ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ନିଜ ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦେଖିବେ ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ପଞ୍ଚମ ରାଶି ସିଂହ ରାଶି। ଏହି ସପ୍ତାହରେ ସିଂହ ରାଶି ବ୍ୟକ୍ତିଙ୍କର ଗ୍ରହର ସ୍ଥିତିକି ଦେଖିଲେ ଜଣାପଡ଼ୁଛି, ନିଜ ରାଶିର ସ୍ୱାମୀ ରବି ଅଷ୍ଟମ ସ୍ଥାନରେ ମଙ୍ଗଳ ଶନିଯୁକ୍ତ ହେବା ଦ୍ୱାରା ଏ ସପ୍ତାହରେ କୌଣସି କାର୍ଯ୍ୟ ଆପଣଙ୍କର ସଠିକ୍ ଭାବରେ ହୋଇପାରିବ ନାହିଁ, ଯାହାଫଳରେ ଆପଣଙ୍କର ମାନସିକ ବିବାଦ, ମାନସିକ ଅଶାନ୍ତି, ମନରେ ବିବ୍ରତ ଦେଖାଦେବ। ଆପଣ କୌଣସି କର୍ମକ୍ଷେତ୍ରରେ ମଧ୍ୟ ନିଜର ମନ ବି ଲାଗିବ ନାହିଁ। ଏଥିପାଇଁ କୌଣସି କାମ ଆପଣଙ୍କର ସମ୍ପାଦନ ହୋଇପାରିବ ନାହିଁ। ଏ ସପ୍ତାହଟି ଆପଣଙ୍କୁ ଜଗି ରଖି ଚଳିବାକୁ ବାଧ୍ୟ। ଆମେ ଯଦି ସିଂହରାଶିର କର୍ମଭାବକୁ ଦେଖିବା, କର୍ମଭାବର ମାଲିକ ଶୁକ୍ର ନବମ ସ୍ଥାନରେ ଅଛନ୍ତି। ସ୍ୱସ୍ଥାନଠାରୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥିବା ହେତୁ କର୍ମକ୍ଷେତ୍ରରେ କିଛି ଦୂର ସ୍ଥାନକୁ ସ୍ଥାନାନ୍ତରିତ ହେବାର ଯୋଗ ଅଛି। ଆପଣ ନ ଚାହୁଁଥିବା ଜାଗାକୁ ଆପଣଙ୍କୁ ଟ୍ରାନ୍ସଫର କରିଦିଆଯାଇପାରେ। କର୍ମକ୍ଷେତ୍ରରେ ସଠିକ୍ ଭାବରେ ଆପଣ ମନ ଲାଗିବ ନାହିଁ। କୌଣସି ମହିଳା କର୍ମଚାରୀ ଆପଣଙ୍କୁ ହଇରାଣ ଅସୁବିଧାରେ ପକାଇ ପାରନ୍ତି କର୍ମକ୍ଷେତ୍ରରେ। ପ୍ରାୟତଃ ଦେଖିବାକୁ ଗଲେ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସପ୍ତାହଟି କର୍ମକ୍ଷେତ୍ର ଜଗିବାକୁ। ପଡ଼ିବ ନିଶ୍ଚୟ। କର୍ମକ୍ଷେତ୍ରରେ ଆପଣ ସାବଧାନତା ହେଇ ନିଜର କର୍ମକୁ ଅତିବାହିତ କରନ୍ତୁ, ନଚେତ ହଇରାଣ ହୋଇପାରନ୍ତି। ଏ ଥିଲା କର୍ମର ସ୍ଥିତି। ଆସନ୍ତୁ ଦେଖିବା ସିଂହରାଶି ବ୍ୟକ୍ତି ବିଶେଷମାନଙ୍କର ବେପାର ବାଣିଜ୍ୟ ଏ ସପ୍ତାହରେ କିଭଳି ରହିବ। ସପ୍ତମାଧିପତି ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବେପାର ବାଣିଜ୍ୟର ମାଲିକ ଗ୍ରହ ଶନି ଅଷ୍ଟମ ସ୍ଥାନରେ, ବେପାର ସ୍ଥାନ ବା ସପ୍ତମ ସ୍ଥାନରେ ବୁଧ ରାହୁଙ୍କ ଜଡ଼ତ୍ୱ ଯୋଗ ବେପାର ବାଣିଜ୍ୟରେ ଏ ସପ୍ତାହରେ ଆପଣଙ୍କୁ ଘାଟା ଦେଇପାରେ। କୌଣସି ନୂତନ ବେପାର କରିବା ପାଇଁ ଆପଣ ଜମା ଚେଷ୍ଟା କରନ୍ତୁ ନାହିଁ ବା ନୂତନ ସଂସ୍ଥାରେ ପଇସା ଲଗାନ୍ତୁ ନାହିଁ, ବୁଡ଼ିଯିବାର ସମ୍ଭାବନା ଅଛି। ଆଗରୁ ଯେଉଁ ବେପାରକୁ ଆପଣ ଚଲାଉଥିଲେ, ସେଇଥିରେ ପରିଶ୍ରମ କରି ଚାଲନ୍ତୁ, ନିଶ୍ଚୟ ଲାଭବାନ ହେବେ। ବେପାରକୁ ଜଗି ରଖି ଚାଲନ୍ତୁ, ବେପାରର ଆଳସ୍ୟ କରନ୍ତୁ ନାହିଁ। ଉଚିତ ମାର୍ଗରେ ବେପାରକୁ ବାଟ ଆଗକୁ ନିଅନ୍ତୁ, ତାହେଲେ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ସିଂହରାଶି ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି। ଯଦି ଆମେ ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିବା, ଦ୍ୱିତୀୟାଧିପତି ବୁଧ ସପ୍ତମ ସ୍ଥାନରେ ରାହୁଯୁକ୍ତ ହୋଇ ଅବସ୍ଥାନ କରୁଥିବା ହେତୁ ଅର୍ଥ କ୍ଷେତ୍ର ସେତେଟା ଭଲ ଫଳ ଆପଣ ପାଇବେ ନାହିଁ। ସପ୍ତାହରେ ମଧ୍ୟମ ଧରଣ ଅର୍ଥ ଆପଣଙ୍କ ପାଖକୁ ଆସିବ। ପ୍ରାୟତଃ ଆପଣ ଆୟକୁ ଦେଖି ବ୍ୟୟ କରନ୍ତୁ, ନହେଲେ ଅର୍ଥ ଅଭାବର ସମ୍ମୁଖୀନ ଆପଣ ହୋଇପାରନ୍ତି। କାହାକୁ ଧାର ଉଧାର ଏହି ସପ୍ତାହରେ ଅର୍ଥ ଦେବେ ନାହିଁ। କୌଣସି ନୂତନ ସଂସ୍ଥାର ଅର୍ଥ ଲଗେଇବେ ନାହିଁ, ବୁଡ଼ିଯିବାର ସମ୍ଭାବନା ଅଛି। ତେଣୁ ଅର୍ଥ କ୍ଷେତ୍ରକୁ ଆପଣ ଜଗି ରଖି ଚଳିଲେ ଏହି ସପ୍ତାହଟି ଆପଣ ଠିକ୍ ଫଳ ପାଇବେ, ନଚେତ୍ ହଇରାଣ ନିଶ୍ଚୟ ହେବେ। ଆସନ୍ତୁ ଦେଖିବା ଏହି ସିଂହରାଶି ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି କିଭଳି ରହୁଛି। ପାରିବାରିକ ସ୍ଥିତିକୁ ଦେଖିଲେ ନିଜର ପରିବାରରେ ନିଜର ଶତ୍ରୁ ସୃଷ୍ଟି ହେବେ। ଆପଣ ନିଜର ବାକ୍ ଶକ୍ତି ଦ୍ୱାରା ଆପଣ ଶତ୍ରୁ ସୃଷ୍ଟି କରିପାରିବେ। ଏଣୁ ନିଜେ ଜଗି ରଖି ଚଳିବା ଭଲ। କୌଣସି ଆପଣ ଗୁପ୍ତ କଥା ନିଜର ପରିବାର ଲୋକ ବାହାରେ ପ୍ରକାଶ କରି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଏଣୁ ଆପଣ କଥା କହିଲା ପୂର୍ବରୁ ନିଜର ବାକ୍ ଶକ୍ତି ସଂଯମ ରଖିବା ଜରୁରୀ, ନଚେତ୍ ନିଜ କଥାବାର୍ତ୍ତା ଦ୍ୱାରା ଶତ୍ରୁ ସୃଷ୍ଟି ହୋଇପାରନ୍ତି। ପାରିବାରିକ ଅଶାନ୍ତି ଟିକେ ଦେଖାଦେବ ଏ ସପ୍ତାହରେ। ପରିବାର ମଧ୍ୟରେ ବିବାଦ ଲାଗିବାର ସମ୍ଭାବନା ଅଛି। ଏଥିପାଇଁ ଆପଣ ଜଗି ରଖି ଚଳିବା ଜରୁରୀ। ବିଶେଷ କରି ସିଂହରାଶିର ଗ୍ରହଙ୍କ ସ୍ଥିତି ଦେଖିଲେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ସେତେ ସୁନ୍ଦର ଫଳ ଆପଣ ପାଇବେ ନାହିଁ। ଏଣୁ ଜଗି ରଖି ଚଳିବା ବହୁତ ଭଲ। ସବୁ ଅଶୁଭତ୍ୱକୁ ଦୂର କରିବା ପାଇଁ, ସବୁ ରିଷ୍ଟ ଖଣ୍ଡନ ପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ସବୁଜ ରଙ୍ଗର ରୁମାଲଟେ ପାଖରେ ରଖନ୍ତୁ। ଛୋଟ ଛୋଟ ପିଲାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଗ୍ରହର ସ୍ଥିତି ଦେଖିଲେ ରାଶିର ମାଲିକ ବୁଧ ଷଷ୍ଠ ସ୍ଥାନରେ ରାହୁଯୁକ୍ତ ହୋଇ ବସିଛନ୍ତି, ତ ଅତି ସୁନ୍ଦର ଫଳ ଦେବେ। କର୍ମକ୍ଷେତ୍ର ପାଇଁ ଆପଣ ଯାହା ଚାହିଁବେ ନିଶ୍ଚୟ କରିବେ। ନିରୋଗ ରହିବେ ଏ ସପ୍ତାହରେ, ଶତ୍ରୁ ଦମନ ହେବେ। ଆସନ୍ତୁ ଦେଖିବା କନ୍ୟା ରାଶିର କର୍ମ ସ୍ଥିତି ବା କର୍ମକ୍ଷେତ୍ର କିଭଳି ଅଛି। ଦଶମାଧିପତି ବୁଧ ଷଷ୍ଠ ସ୍ଥାନରେ ରାହୁଯୁକ୍ତ ହୋଇ ଅବସ୍ଥାନ କରୁଛନ୍ତି। ଦଶମ ସ୍ଥାନରେ ବୃହସ୍ପତିଙ୍କ ଅବସ୍ଥାନ ଅତି ସୁନ୍ଦର ଫଳ ଦେବ କର୍ମକ୍ଷେତ୍ରରେ। ଆପଣ ଯଦି ଆଗରୁ ଯେତେ ଇଣ୍ଟରଭ୍ୟୁ ଦେଇ କର୍ମକ୍ଷେତ୍ରରେ ଫେଲ୍ ମାରିଥିବେ, ଏ ସପ୍ତାହରେ ନିଶ୍ଚୟ ସଫଳତା ପାଇବେ। କର୍ମକ୍ଷେତ୍ରରେ ଗୋଟେ ଜୋଶ ଏବଂ ମନ ଶକ୍ତି ବୃଦ୍ଧି ହେବ ଆପଣ କର୍ମକ୍ଷେତ୍ରରେ ଆଗକୁ ନେବା ପାଇଁ। ଆପଣ ଯେତେ କର୍ମର ପ୍ରେସର ପଡ଼ିଲେ ବି ଆପଣ ସବୁ ପ୍ରେସରକୁ କାଟି ଆଗକୁ ବାଟ ଚାଲିବେ। ଉପରସ୍ଥ ଅଫିସର ଆପଣଙ୍କ କାର୍ଯ୍ୟକୁ ଦେଖି ଆପଣ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଆପଣ ଅତି ସୁନ୍ଦର ଫଳ ପାଇବେ। ବେତନ ବୃଦ୍ଧି ହେବ, ଦରମା ବଢ଼ିବ, ନୂତନ ଚାକିରିରେ ଯୋଗଦାନ ଦେବେ, ଚାକିରିରେ ପ୍ରମୋସନ୍ ମଧ୍ୟ ହେବ। କର୍ମକ୍ଷେତ୍ର ବହୁତ ଭଲ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତାହଟି। ଆସନ୍ତୁ ଦେଖିବା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବେପାର ବାଣିଜ୍ୟ ଏହି ସପ୍ତାହରେ କିଭଳି ରହୁଛି। ବେପାର ବାଣିଜ୍ୟର ସ୍ଥିତି ଦେଖିଲେ ସପ୍ତମରେ ଶନି, ରବି, ମଙ୍ଗଳଙ୍କର ଅବସ୍ଥାନ, ସପ୍ତମାଧିପତି ବୃହସ୍ପତି କେନ୍ଦ୍ର ସ୍ଥାନରେ ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ବେପାର ବାଣିଜ୍ୟ ସ୍ଥିତି ଏ ସପ୍ତାହରେ ଟିକେ ମଧ୍ୟମ ଧରଣ ଫଳ ରହିବ। ଆପଣ ଯେତିକି ଆଶା କରିଥିବେ, ଆପଣ ସେତିକି ଲାଭବାନ ହେବେନି। ଧରି ନିଅନ୍ତୁ ଆପଣ କିଛି ମାଲ କିଣିଛନ୍ତି, ମୁଁ ଭଲ ପଇସାରେ ବିକିବି, କିନ୍ତୁ ସେ ଆଶା ଆପଣ ସଠିକ୍ ବାଟରେ ଯିବନି। ଅର୍ଥ କିଛି ମୂଳ ଜମାରୁ ବ୍ୟୟ ମଧ୍ୟ ହେଇପାରେ। ବିଶେଷ କରି ଯେଉଁମାନେ ଭାଗିଦାରୀ ବେପାର କରୁଛନ୍ତି, ପାର୍ଟନରସିପ୍ରେ ବେପାର କରୁଛନ୍ତି, ସେମାନେ ପାର୍ଟନରଙ୍କ ମଧ୍ୟରେ ବିବାଦ ନିଶ୍ଚୟ ଦେଖାଦେବ। ପ୍ରାୟତଃ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସପ୍ତାହରେ ବେପାର ବାଣିଜ୍ୟ ସ୍ଥିତି ସେତେ ଶୁଭଙ୍କର ଫଳ ଦେଇନପାରେ। ଏଥିପାଇଁ ଆପଣ ସତର୍କ ଜରୁରୀ। ଏଣୁ ଏଇ ଯେଉଁ ବେପାର ବାଣିଜ୍ୟ ଆପଣ କରୁଛନ୍ତି, ବେପାର ବାଣିଜ୍ୟରେ ଆମେ ଆଳସ୍ୟ କରିବେନି, ଠିକ୍ ଟାଇମ୍ରେ ଠିକ୍ କାମ କରିବେ, ତାହେଲେ କିଛି ଲାଭବାନ ହୋଇପାରନ୍ତି। ଏ ଥିଲା ବେପାରର ସ୍ଥିତି। ଆସନ୍ତୁ ଦେଖିବା କନ୍ୟା ରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି କିଭଳି ରହୁଛି। ଅର୍ଥ ସ୍ଥିତିକି ଦେଖିଲେ ଯେଉଁମାନେ କର୍ମ ଭିତରେ ଅଛନ୍ତି, ଚାକିରି କରୁଛନ୍ତି, ସେମାନେ ଅର୍ଥ କ୍ଷେତ୍ର ଅତି ସୁନ୍ଦର ଫଳ ପାଇବେ। ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ, ଶୁକ୍ର ଅଷ୍ଟମ ସ୍ଥାନରେ ବସି ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେବାରୁ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ କ୍ଷତି ସହିପାରନ୍ତି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେ କିଛି ଲାଭବାନ ହୋଇପାରନ୍ତି। ତଥାପି ସ୍ୱଳ୍ପ ପଇସା ଆସିଲେ ମଧ୍ୟ, ଏ ସପ୍ତାହରେ ଅର୍ଥ ଆସିଲେ ମଧ୍ୟ ଆୟଠାରୁ ବ୍ୟୟ ଅଧିକା ହୋଇଯାଇପାରେ। ଏଥିପାଇଁ ଆପଣ ଜଗି ରଖି ଚଳିବା ଜରୁରୀ। ଆସନ୍ତୁ ଦେଖିବା କନ୍ୟା ରାଶି ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି କିଭଳି ରହୁଛି। ପାରିବାରିକ ସ୍ଥିତିକି ଯଦି ଆମେ ଦେଖିବା, ଏହି ସପ୍ତାହରେ ଆପଣ ପରିବାରରେ କିଛି ଅସୁବିଧା ହେବ ନାହିଁ। ଯେତେ ଅସୁବିଧା ଆଗରୁ ଥିଲା ପରିବାରରେ, ସବୁ ସମାଧାନ ହେଇଯିବ। ଆଗରୁ ଯେଉଁ ଭୂ ସମ୍ପତ୍ତି ବିବାଦ ଥିଲା, ସେସବୁ ସମାଧାନ ହେଇଯିବ। ଏଣୁ ଆପଣଙ୍କ ପରିବାରରେ ହସ ଖୁସି ଆନନ୍ଦ ଲାଗି ରହିବ। କୌଣସି ଆପଣଙ୍କର ବା ଆପଣଙ୍କର ପୁରୁଣା ବୟୋଜ୍ୟେଷ୍ଠ ଲୋକ ବା ଗୁରୁଜନ ଲୋକ, ତାଙ୍କ ଦେହ ମୁଣ୍ଡ କିଛି ଖରାପ ହେଇପାରେ। ଯେମିତି ବାପା ମା ବା ବଡ଼ ଭାଇ, ବଡ଼ ଭାଉଜ, ଏମାନଙ୍କ ଦେହ ମୁଣ୍ଡ କିଛି ଖରାପ ହେଇପାରେ। ଏଇ ଛୋଟ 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 କଥାକୁ ଛାଡ଼ିଦେଲେ ପରିବାର ଆଉ କିଛି ଅସୁବିଧା ନାହିଁ। ତଥାପି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମସ୍ତ ଅଶୁଭତ୍ୱ ଦୂର କରିବା ପାଇଁ, ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ହେଲେ ପ୍ରତ୍ୟହ ଦିନ ଆପଣ ଛୋଟ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଯାହା ଚକୋଲେଟ୍ ଫକଲେଟ୍, ମିଠା ଯାହା ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଗଣେଶ ମନ୍ତ୍ର ଜପ କରନ୍ତୁ। ଯୁଆଡ଼େ ଯାଉଛନ୍ତି, ଘରୁ ବାହାରିଲା ପୂର୍ବରୁ ଗଣେଶ ମନ୍ତ୍ର ଜପ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଜାତକର ଏଇ ସପ୍ତାହରେ ଜାତକରେ ଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ରାଶିର ସ୍ୱାମୀ ଶୁକ୍ର ସପ୍ତମ ସ୍ଥାନରେ ବସିଥିବାରୁ ଏ ସପ୍ତାହଟି ଆପଣଙ୍କୁ ବହୁତ ଶୁଭରେ କଟିବ। ବହୁତ ଆନନ୍ଦ, ଶୁଭ ଫଳ ପାଇବେ। ମନରେ ଆନନ୍ଦ, ଉଲ୍ଲାସ, ମନରେ ଜୋଶ ଲାଗି ରହିବ। ଯାହା ଆପଣ ଚାହିଁବେ ନିଶ୍ଚୟ କରିବେ। ନୂତନ ବେପାର ହେଉ, ନୂତନ କର୍ମଲାଭ ହେଉ, ସବୁଥିରେ ସଫଳତା ଲାଭ କରିବେ। ବିଶେଷ କରି ଆମେ ଯଦି ଦେଖିବା ତୁଳା ରାଶି ବ୍ୟକ୍ତିଙ୍କର କର୍ମକ୍ଷେତ୍ର, କର୍ମାଧିପତି ଚନ୍ଦ୍ର ଏ ସପ୍ତାହରେ ଭଲ ସ୍ଥାନରେ ଥିବାରୁ ଅତି ସୁନ୍ଦର ଫଳ ଦେବେ। ବେଳେବେଳେ କର୍ମକ୍ଷେତ୍ରରେ ଆପଣ ମନ ସ୍ଥିର କରିପାରିବେ ନାହିଁ। କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିବା ପାଇଁ କର୍ମକ୍ଷେତ୍ରରେ ପ୍ଲାନ୍ ତିଆରି କରିବେ ବା ଆପଣ ଯେଉଁ କମ୍ପାନୀରେ ଅଛନ୍ତି, ସେ କମ୍ପାନୀ କର୍ମ ମାଧ୍ୟମରେ ଆପଣଙ୍କୁ ବିଦେଶ ପଠାଇପାରେ। କର୍ମକ୍ଷେତ୍ର ବହୁତ ଭଲ ରହିବ। ଏଣୁ କର୍ମକ୍ଷେତ୍ରରେ ଆପଣ ମାନସିକ ସ୍ଥିତିକି ସୁଦୃଢ଼ ରଖିବାକୁ ଚେଷ୍ଟା କରନ୍ତୁ, ଅତି ଶୁଭ ଫଳ ପାଇବେ। ନବମ ସ୍ଥାନରେ ବୃହସ୍ପତିଙ୍କ ଅବସ୍ଥାନ ଧାର୍ମିକ ତତ୍ତ୍ୱ ବା ଠାକୁର ଦେବତା ପୂଜାରେ ଆପଣଙ୍କୁ ମନ ଲଗାଇବ। କୌଣସି ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତି ବା କୌଣସି ଅନୁଭବୀ ବ୍ୟକ୍ତିଙ୍କର ଆଦେଶ ଆପଣ ମାନିବା ଦ୍ୱାରା ଆପଣ ବି କର୍ମକ୍ଷେତ୍ରକୁ ଆହୁରି ଆଗକୁ ନେଇପାରିବେ। କର୍ମକ୍ଷେତ୍ର ବହୁତ ଭଲ ରହିବ, ଅସୁବିଧା କିଛି ନାହିଁ ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ସପ୍ତାହଟି। ଆସନ୍ତୁ ଦେଖିବା ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବେପାର ବାଣିଜ୍ୟ କିଭଳି ରହିବ। ଏ ବେପାର ବାଣିଜ୍ୟ ସ୍ଥିତିକି ଦେଖିଲେ, ଯେହେତୁ ସପ୍ତମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ଅଛି, ଯେଉଁମାନେ ସଫ୍ଟୱେର୍ ଲାଇନ୍ରେ ଅଛନ୍ତି ବା କମ୍ପ୍ୟୁଟର ବିଜନେସ୍ କରୁଛନ୍ତି, ସାଜସଜା ବେପାର କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ହ୍ୟାଣ୍ଡକ୍ରାଫ୍ଟ ବେପାର କରୁଛନ୍ତି ବା କଳାକାର ଦୁନିଆ, କଳାକାର ଜଗତରେ କାମ କରୁଛନ୍ତି, ସଙ୍ଗୀତ ଦୁନିଆରେ ଅଛନ୍ତି, ସେମାନେ ଅତି ସୁନ୍ଦର ଫଳ ପାଇବେ। ଯେଉଁମାନେ ସ୍ପା ସେଲୁନ୍ ମଧ୍ୟ କରିଛନ୍ତି, ବିୟୁଟି ପାର୍ଲର କରୁଛନ୍ତି, ସେମାନେ ବି ମଧ୍ୟ ଏ ବେପାର ବାଣିଜ୍ୟରେ ବହୁତ ଭଲ ପଇସା କମେଇବେ, ଅସୁବିଧା କିଛି ନାହିଁ। ବିଶେଷ କରି ଆପଣ ସେୟାର ମାର୍କେଟରେ ଏ ସପ୍ତାହରେ ପଇସା ନିବେଶ କରିବେ ନାହିଁ, ବୁଡ଼ିଯିବାର ବହୁତ ସମ୍ଭାବନା ଅଛି। ଏଇଠିକି ଜଗିଥିବେ, ସେୟାର ମାର୍କେଟରେ ଜମା ପଇସା ଇନଭେଷ୍ଟ କରିବେ ନାହିଁ। ପ୍ରାୟତଃ ସେୟାର ମାର୍କେଟକୁ ଛାଡ଼ିଦେଲେ ଆଉ ସବୁ ବେପାର ବାଣିଜ୍ୟରେ ଆପଣ ଶୁଭ ଫଳ ନିଶ୍ଚୟ ପାଇବେ ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଦେଖିବା ତୁଳାରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ସପ୍ତାହରେ କିଭଳି ରହିବ। ଅର୍ଥ କ୍ଷେତ୍ରକୁ ଦେଖିଲେ ଦ୍ୱିତୀୟାଧିପତି ମଙ୍ଗଳ ଯେହେତୁ ଷଷ୍ଠ ସ୍ଥାନରେ ଶନି, ମଙ୍ଗଳ, ରବିଙ୍କର ସଂଯୋଗ ହୋଇ ଅବସ୍ଥାନ କରୁଛନ୍ତି, ଅର୍ଥ କ୍ଷେତ୍ର ଆପଣ ଅର୍ଥ ଆସିଲେ ମଧ୍ୟ ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ଏଥିପାଇଁ ଆପଣ ଜଗି ରଖି ଚାଲନ୍ତୁ। ବେପାର ମାଧ୍ୟମରେ ଆପଣ ନିଶ୍ଚୟ ଅର୍ଥ କମେଇବେ, କିନ୍ତୁ ଅର୍ଥ ଆସିଲେ ମଧ୍ୟ କୌଣସି ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ଏଣୁ ଅର୍ଥକୁ ଆପଣ ଏଇ ସପ୍ତାହରେ କାହାକୁ ଧାର ଉଧାର ଦେବେ ନାହିଁ। ଠିକ୍ ରାସ୍ତାରେ ଅର୍ଥ ଲଗେଇବେ, ଅର୍ଥକୁ ଆପଣ ସଦୁପଯୋଗ କରିବେ, ତାହେଲେ ଏଇ ସପ୍ତାହରେ ଆପଣ ଆର୍ଥିକତା ବହୁତ ସୁଦୃଢ଼ ରହିବ, ଭଲ ରହିବ। ଆସନ୍ତୁ ଦେଖିବା ତୁଳାରାଶି ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି କିଭଳି ରହୁଛି। ଆମେ ଯଦି ପାରିବାରିକ ସ୍ଥିତି ଦେଖିବା, ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହରେ ପାରିବାରିକ ସ୍ଥିତିକୁ ଦେଖିଲେ କିଛି ବିବାଦ, ଭାତୃ ବିବାଦ ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇ ଭାଇ ଭାଇଙ୍କ ମଧ୍ୟରେ ବିବାଦ ନିଶ୍ଚୟ ହେବ। ଯେମିତିକି ଭାବିବେ ମୋର ପ୍ରଥମ ଶତ୍ରୁ ବୋଧେ ମୋ ପରିବାରର ଅଛି, ସେଭଳିଆ ପରିସ୍ଥିତି ସୃଷ୍ଟି ହେବ। ଏଣୁ ଛୋଟ ଛୋଟ କଥାକୁ ପରିବାରରେ ବଡ଼ ନ କରି ବା ଗଣ୍ଡଗୋଳ ସ୍ଥିତିକି ନ ନେଇ ତାକୁ ସମାଧାନ କରିବାକୁ ଚେଷ୍ଟା କଲେ ଆପଣଙ୍କ ପାଇଁ ଭଲ। ବିଶେଷ କରି ଯଦି ଆପଣ ଘରର ମୁଖ୍ୟ ବ୍ୟକ୍ତି ହେଇଥିବେ, ସମସ୍ତଙ୍କୁ ଏକାଠି ନେଇ ଚାଲିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ପରିବାରରେ କିଛି ବିବାଦ ଉଗ୍ର ରୂପ ନେଇପାରେ। ଏ ଥିଲା ତୁଳାରାଶି ବ୍ୟକ୍ତିମାନଙ୍କର ଏଇ ସପ୍ତାହରେ ଶୁଭାଶୁଭ ଫଳ। ତୁଳାରାଶି ବ୍ୟକ୍ତିମାନେ ସମସ୍ତ ଅଶୁଭତ୍ୱ ଦୂର କରିବା ପାଇଁ, ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ ହେଲେ ଆପଣ ପ୍ରତିକାର ସ୍ୱରୂପ ପ୍ରତିଦିନ ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଶୁଦ୍ଧ ଗାଈ ଘିଅରେ ଦୀପଟିଏ ଲକ୍ଷ୍ମୀଙ୍କ ପାଖରେ ଲଗାନ୍ତୁ। ସବୁଦିନ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତୁ। ଗାଧୋଇଲା ବେଳେ ଆପଣ ଯେଉଁ ଜଳରେ ଗାଧୋଉଛନ୍ତି, ତା ଦେହରେ କିଛି ଦହି ପକାଇ ଗାଧାନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ, ସବୁ ରିଷ୍ଟ ଖଣ୍ଡନ ହେବ। ଆସନ୍ତୁ ଦେଖିବା କାଳପୁରୁଷ ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଗ୍ରହର ସ୍ଥିତିକି ଦେଖିଲେ ଜଣାପଡ଼ୁଛି, ରାଶିର ମାଲିକ ମଙ୍ଗଳ ପଞ୍ଚମ ସ୍ଥାନରେ ଶନି, ମଙ୍ଗଳ, ରବିଙ୍କର ଅବସ୍ଥାନ, ଅତି ସୁନ୍ଦର ଫଳ ଆପଣ ପାଇବେ। ଆପଣ ଯାହା ମନରେ ଚାହିଁଥିବେ, ନିଶ୍ଚୟ ପୂରଣ ହେବ। ଯଦି କୌଣସି ଭୂ ସମ୍ପତ୍ତି, ଘର କିଣିବାକୁ ଚାହୁଁଥିବେ, ଏ ସପ୍ତାହ ନିଶ୍ଚୟ ପୂରଣ ହେବ, ଅସୁବିଧା କିଛି ନାହିଁ। ପ୍ରାୟତଃ ଆମେ ଯଦି ବିଚାର ରାଶିର କର୍ମକ୍ଷେତ୍ରକୁ ଦେଖିବା, କର୍ମାଧିପତି ରବି ଏଇ ସପ୍ତାହରେ ନିଜ ସ୍ଥାନରେ ଅଷ୍ଟମ ସ୍ଥାନରେ ପଞ୍ଚମରେ ଅବସ୍ଥାନ କରିଥିବା ହେତୁ କର୍ମକ୍ଷେତ୍ରରେ କିଛି ଅଶୁଭ ଫଳ ଆପଣ ପାଇବେ। ଉପରସ୍ଥ ଅଫିସରଙ୍କ ସହିତ ଆପଣଙ୍କ ବିବାଦ, ପାଟିତୁଣ୍ଡ, ଯୁକ୍ତିତର୍କ ନିଶ୍ଚୟ ହେବ। ଆପଣଙ୍କୁ ଉପରସ୍ଥ ଅଫିସର କୌଣସି କର୍ମକ୍ଷେତ୍ରରେ ହଇରାଣ ହରକତ କରିପାରନ୍ତି। ପ୍ରାୟତଃ କର୍ମକ୍ଷେତ୍ରରେ କିଛି ତଳିଆ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଉପରସ୍ଥ ଅଫିସରକୁ ଚୁଗୁଲି ଚମ୍ପଟ କରିପାରନ୍ତି। କର୍ମକ୍ଷେତ୍ରକୁ ଆପଣ ଉଚିତ ରୂପେ ଜଗନ୍ତୁ, ଠିକ୍ ଟାଇମ୍ରେ ଠିକ୍ କର୍ମ କରନ୍ତୁ, ନଚେତ ହଇରାଣରେ ପଡ଼ିପାରନ୍ତି। ପ୍ରାୟତଃ କର୍ମକ୍ଷେତ୍ରକୁ ଏ ସପ୍ତାହରେ ଜଗି ରଖି ଚାଲନ୍ତୁ। ଆସନ୍ତୁ ଦେଖିବା ବିଛାରାଶି ବ୍ୟକ୍ତିଙ୍କର ବେପାର ବାଣିଜ୍ୟ କିଭଳି ସ୍ଥିତି ରହୁଛି ଏଇ ସପ୍ତାହରେ। ସପ୍ତମାଧିପତି ଶୁକ୍ର ଷଷ୍ଠ ସ୍ଥାନରେ ବସିଛନ୍ତି। ଏଣୁ ଷଷ୍ଠ ସ୍ଥାନରେ ଶୁକ୍ରଙ୍କ ଅବସ୍ଥାନ ବେପାର ବାଣିଜ୍ୟ ସ୍ଥିତି ଶୁଭ ଫଳ ଦେବେ ନାହିଁ। ବେପାର ବାଣିଜ୍ୟରେ ଆପଣ ଯେତିକି ଆଶା କରିଥିବେ, ସେତିକି ଲାଭବାନ ଆପଣ ପାଇବେ ନାହିଁ, କ୍ଷତିର ସମ୍ଭାବନା ଅଛି। କୌଣସି ଆପଣ ଯେଉଁ ବେପାର ବାଣିଜ୍ୟ ଯେଉଁ କର୍ମଚାରୀ ରଖିଥିବେ, ଚାକର ବାକର, ସେମାନେ ଆପଣଙ୍କୁ କିଛି ଠକାମି କରିପାରନ୍ତି। ଏଣୁ ବେପାର ବାଣିଜ୍ୟକୁ ଆପଣ ଉପଯୁକ୍ତ ସମୟ ଦିଅନ୍ତୁ, ଉପଯୁକ୍ତ ନଜର କରନ୍ତୁ, ନିଜ କଥାରେ ବେପାରକୁ ଚଲାନ୍ତୁ, ପର କଥା ଶୁଣି ବେପାର ଚଲାନ୍ତୁ ନାହିଁ। ବେପାର ବାଣିଜ୍ୟକୁ ଆପଣ ଜଗନ୍ତୁ ଏ ସପ୍ତାହରେ, କର୍ମକ୍ଷେତ୍ରକୁ ବି ଜଗନ୍ତୁ। କାରଣ କର୍ମକ୍ଷେତ୍ର, ବେପାର ବାଣିଜ୍ୟ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଶୁଭଙ୍କର ଫଳ ଆପଣ ପାଇବେ ନାହିଁ। ଆସନ୍ତୁ ଦେଖିବା ଆର୍ଥିକ କ୍ଷେତ୍ର। ଆର୍ଥିକ କ୍ଷେତ୍ରକୁ ଦେଖିଲେ ଦ୍ୱିତୀୟାଧିପତି ବୃହସ୍ପତି ଅଷ୍ଟମ ସ୍ଥାନରେ ବସିଛନ୍ତି। ଆର୍ଥିକ କ୍ଷେତ୍ର ମଧ୍ୟ ସେତେ ଭଲ ରହିବ ନାହିଁ। ଅର୍ଥ ଆସିଲେ ମଧ୍ୟ ବ୍ୟୟ ହେବ, ଆବଶ୍ୟକ ପଡ଼ିଲେ ଆପଣ କରଜ କରିପାରନ୍ତି। କିନ୍ତୁ ଦ୍ୱିତୀୟ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଥିବା ହେତୁ ସାମାନ୍ୟ ଶୁଭଫଳ ଆପଣଙ୍କୁ ସେ ଦେବ। ଆପଣଙ୍କୁ ଯେତେ ଯେତେ ସମସ୍ୟା ହେଲେ ମଧ୍ୟ କିଛି ସ୍ୱଳ୍ପ ପଇସା ନିଶ୍ଚୟ ବୃହସ୍ପତିଙ୍କ କୃପାରୁ ଆପଣ ପାଇବେ। ତଥାପି ଏ ସପ୍ତାହରେ ଆପଣ ଜଗି ରଖି ଚଳିବା ଭଲ। ଯଦି ବିଛାରାଶିର ବ୍ୟକ୍ତିଙ୍କର ଏଇ ସପ୍ତାହରେ ପାରିବାରିକ ସ୍ଥିତିକୁ ଦେଖିବା, ପରିବାରର ମାଲିକ ବୃହସ୍ପତି ଅଷ୍ଟମ ସ୍ଥାନରେ ବସୁଥିବାରୁ କୌଣସି ବିବାଦ, ପୁରୁଣା ବିବାଦ ମୁଣ୍ଡ ଟେକିପାରେ। ଭୂ ସମ୍ପତ୍ତି ବିବାଦକୁ ନେଇ ପରିବାର ମଧ୍ୟରେ ଝଡ଼ ସୃଷ୍ଟି ହେଇପାରେ। ଏଇ ଯେଉଁ ଝଡ଼ ସୃଷ୍ଟି ହେଉଛି, ଏଇ ଝଡ଼ ଯଦି ଆପଣ କୌଣସି ଗୁରୁଜନ ଲୋକ ଆପଣଙ୍କ ପରିବାର ଅଛନ୍ତି, ତାଙ୍କ ପରାମର୍ଶ ଆପଣ ନେଲେ ଏସବୁ ସମସ୍ୟା ସମାଧାନ ହେଇଯିବ, ପରିବାର ଶାନ୍ତି, ସ୍ନେହ, ପ୍ରେମ ବଜାୟ ରହିବ। ଏଣୁ ଏ ସପ୍ତାହଟି ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେତେଟା ଶୁଭଙ୍କର ଫଳ ଦେବ ନାହିଁ। ଆପଣ ସବୁ କ୍ଷେତ୍ର ପାଇଁ ଜଗି ରଖି ଚଳିବା ଜରୁରୀ, ନଚେତ୍ ଆପଣ ନିଶ୍ଚୟ ଅସୁବିଧାରେ ପଡ଼ିପାରନ୍ତି। ସମସ୍ତ ଅଶୁଭତ୍ୱ ଦୂର କରିବା ପାଇଁ ହେଲେ, ସମସ୍ତ ରିଷ୍ଟ ଖଣ୍ଡନ କରି ଶୁଭଫଳ ପାଇବା ପାଇଁ ହେଲେ, ବିଛାରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ନିଜର ବାପା ମାଆଙ୍କର ସେବା କରନ୍ତୁ ଏବଂ ଗାଡ଼ି ଯାନବାହନ ଚଲାଇଲା ପୂର୍ବରୁ ଆପଣ ହନୁମାନଙ୍କୁ ନିଜର ଦୁଃଖ ଜଣାଇ ବା ହନୁମାନ ମନ୍ତ୍ର ପଢ଼ି ଆପଣ ଯାନବାହନ ଚଲାନ୍ତୁ। ଦେଖିବେ, ସମସ୍ତ ରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ନବମ ରାଶି ଧନୁ ରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହର ଗ୍ରହଙ୍କ ସ୍ଥିତି ଯଦି ଆମେ ଦେଖିବା, ରାଶିର ମାଲିକ ବା ରାଶିର ଅଧିପତି ବୃହସ୍ପତି ମହାଗ୍ରହ ସପ୍ତମ ସ୍ଥାନରେ ବସି ନିଜ ରାଶିକି ଦୃଷ୍ଟି ଦେବାରୁ ଅତି ସୁନ୍ଦର ଫଳ ଦେବ। ନିରୋଗ ରହିବେ, ମନ ପ୍ରଫୁଲ୍ଲିତ ରହିବ, ଆନନ୍ଦ ରହିବେ। କୌଣସି ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିବେ, କୌଣସି ଧାର୍ମିକ ତତ୍ତ୍ୱ ଭିତରେ ଆପଣ ରହିବା ପାଇଁ ମନସ୍ଥ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଏ ସପ୍ତାହରେ ରହିବ। ଯଦି ଆମେ ଧନୁରାଶିର ବ୍ୟକ୍ତିଙ୍କର କର୍ମକ୍ଷେତ୍ରକୁ ଦେଖିବା, କର୍ମାଧିପତି ବୁଧ ଆପଣଙ୍କର ଜାତକରେ ବା ରାଶିଚକ୍ରରେ ତୃତୀୟ ସ୍ଥାନରେ ଅବସ୍ଥାନ କରି ରାହୁଯୁକ୍ତ ହେବା ଦ୍ୱାରା ନିଜର ପରାକ୍ରମ ବୃଦ୍ଧି ହେବ, ନିଜର ମାନସିକ ସ୍ଥିତି ସୁଦୃଢ଼ ହେବ, ନିଜର ବୁଦ୍ଧି ବଳରେ ଆପଣ କର୍ମକ୍ଷେତ୍ରରେ ଆଗକୁ ଚାଲିବେ, ସମାଜରେ ପ୍ରଶଂସିତ ହେବେ। କିଛି ଦୁଃସାହସିକ କାର୍ଯ୍ୟ ବା କର୍ମ ହାତକୁ ନେଇ ସଫଳତା ଲାଭ କରିବେ। ଉପରସ୍ଥ ଅଫିସରଙ୍କର ସହାନୁଭୂତି ଆପଣଙ୍କ ଉପରେ ରହିବ। ଆପଣ ନିଶ୍ଚୟ କର୍ମକ୍ଷେତ୍ରରେ ଏ ସପ୍ତାହରେ ଶୁଭଫଳ ପାଇବେ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ପୋଲିସ ଲାଇନରେ ଅଛନ୍ତି, ସେମାନେ ଅତି ଶୁଭ ଫଳ ପାଇବେ। ଯେଉଁମାନେ ବ୍ୟାଙ୍କିଂ ଲାଇନରେ ଅଛନ୍ତି, ସେମାନେ ବି ଅତି ଶୁଭ ଫଳ ପାଇବେ। ବିଶେଷ କରି ଆପଣ ଯଦି ମିଡ଼ିଆ ଲାଇନରେ ଅଛନ୍ତି, ଆହୁରି ଶୁଭ ଫଳ ପାଇବେ। କର୍ମକ୍ଷେତ୍ର ପାଇଁ ଏ ସପ୍ତାହଟି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତି ଆନନ୍ଦର ଫଳ ଦେବ। କିନ୍ତୁ ଶନି, ମଙ୍ଗଳ, ରବିଙ୍କର ଦୃଷ୍ଟି କର୍ମସ୍ଥାନକୁ ପଡ଼ୁଥିବା ହେତୁ ଆପଣଙ୍କର ଉନ୍ନତି ଦେଖି କର୍ମକ୍ଷେତ୍ରରେ କିଛି ତଳିଆ କର୍ମଚାରୀ ଆପଣ ଈର୍ଷାପରାୟଣ ହୋଇପାରନ୍ତି, ଆପଣଙ୍କୁ ହଇରାଣ ହରକତ କରିବା ପାଇଁ କୌଣସି ପ୍ଲାନ୍ ତିଆରି କରିପାରନ୍ତି। ଏଥିପାଇଁ ଆପଣ କର୍ମକ୍ଷେତ୍ରରେ ସଜାଗ ଦୃଷ୍ଟି ଦେବା ଦରକାର। ତଥାପି ଦେଖିବାକୁ ଗଲେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଏ ସପ୍ତାହରେ କିଛି ଅସୁବିଧା ନାହିଁ। ଆସନ୍ତୁ ଦେଖିବା ଏ ସପ୍ତାହରେ ଧନୁରାଶି ବ୍ୟକ୍ତିଙ୍କର ବେପାର ବାଣିଜ୍ୟ ସ୍ଥିତି କିଭଳି ରହିବ। ସପ୍ତମାଧିପତି ବୃହସ୍ପତି, ସପ୍ତମାଧିପତି ବୁଧ ତୃତୀୟ ସ୍ଥାନରେ ରାହୁଯୁକ୍ତ ହୋଇ ବସିଛନ୍ତି। ସପ୍ତମରେ ବୃହସ୍ପତିଙ୍କର ଅବସ୍ଥାନ ବେପାର ବାଣିଜ୍ୟରେ ଅତି ସୁନ୍ଦର ଫଳ ଦେବ। କିନ୍ତୁ ଯେଉଁମାନେ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରୁଥିବେ, ଦୁଇଟି ବନ୍ଧୁ ମିଶିକିରି କୌଣସି ବେପାର କରୁଛନ୍ତି, ସେମାନେ ସତର୍କତା ବିଧେୟ। କାରଣ ବିବାଦ ବା ମତାନ୍ତର ଦୁଇ ବନ୍ଧୁଙ୍କ ମଧ୍ୟରେ ହୋଇପାରେ। ବିଶେଷ କରି ଆମେ ଯଦି ବେପାର ବାଣିଜ୍ୟ ସ୍ଥିତିକୁ ଦେଖିବା, ବହୁତ ଶୁଭ ଫଳ ଆପଣ ପାଇବେ। ବେପାର ବାଣିଜ୍ୟ ସ୍ଥିତିରେ ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା, ଏଇ ସପ୍ତାହରେ ଧନୁରାଶି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି କିଭଳି ରହିବ। ଅର୍ଥ କ୍ଷେତ୍ରର ମାଲିକ ଶନି ଚତୁର୍ଥ ସ୍ଥାନରେ ମଙ୍ଗଳଯୁକ୍ତ ହେବା ଦ୍ୱାରା ଯେଉଁମାନେ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ଯେଉଁମାନେ ଜମି ବ୍ରୋକର, ଜମି ଦଲାଲ ବା ଆମର ବିଲ୍ଡର୍ସ ଲାଇନରେ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନରେ ଅଛନ୍ତି, କୋଇଲା ବେପାର ଯେଉଁମାନେ କରୁଛନ୍ତି, ଠିକାଦାରୀ ଯେଉଁମାନେ କରୁଛନ୍ତି, ରଡ଼ ସିମେଣ୍ଟ ଦୋକାନ ଯେଉଁମାନେ କରିଛନ୍ତି, ସେମାନେ ନିଶ୍ଚୟ ଶୁଭଫଳ ପାଇବେ, ଭଲ ପଇସା ଲାଭବାନ ହେବେ ଏ ସପ୍ତାହରେ। ଏ ଥିଲା ଆର୍ଥିକ ସ୍ଥିତି। ଆସନ୍ତୁ ଦେଖିବା, ଧନୁରାଶିଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ଆମେ ଯଦି ପାରିବାରିକ ସ୍ଥିତିକୁ ଦେଖିବା, ଦ୍ୱିତୀୟାଧିପତି ଶନି ଚତୁର୍ଥରେ, ଚତୁର୍ଥାଧିପତି ମାଲିକ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବିଶେଷ କରି ପାରିବାରିକ ସ୍ଥିତି ବହୁତ ଭଲ ରହିବ। ପରିବାର ସ୍ନେହ ସମ୍ପର୍କ, ଭଲ ପାଇବା ସମସ୍ତଙ୍କ ମଧ୍ୟରେ ରହିବ। ଛୋଟ ଛୋଟ କଥା ସେ କିଛି ଫରକ ପଡ଼ିବନି। ସମସ୍ତଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ପରିବାର ଶୁଭ କାର୍ଯ୍ୟ ହେବ। କିନ୍ତୁ ଯେଉଁ ଧନୁରାଶି ବ୍ୟକ୍ତିମାନେ ବିବାହିତା ଜୀବନ ଅଛନ୍ତି, ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ଦାମ୍ପତ୍ୟ ଜୀବନ ମଧୁରତା ଆସିବ ନାହିଁ। ସପ୍ତମରେ ବୃହସ୍ପତିଙ୍କ ଅବସ୍ଥାନ, ମଙ୍ଗଳଙ୍କ ଦୃଷ୍ଟି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବିବାଦ ମତାନ୍ତର ଦେଖାଦେବ ନିଶ୍ଚୟ। ଏଥିପାଇଁ ଆପଣ ଜରୁରୀ ସତର୍କତା ରହିବା ଜରୁରୀ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ ବିବାଦକୁ ବଡ଼ ନ କରି ସମାଧାନ କରିଦେବା ଆପଣଙ୍କ ପାଇଁ ବହୁତ ଭଲ। ଇଏ ଥିଲା ଧନୁରାଶି ବ୍ୟକ୍ତିମାନଙ୍କର ଏହି ସପ୍ତାହର ଶୁଭାଶୁଭ ଫଳ। ଧନୁରାଶି ବ୍ୟକ୍ତିମାନେ ସମସ୍ତ ଅଶୁଭତ୍ୱ ଦୂର କରିବା ପାଇଁ, ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟହ ଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଦଳ ବା ଶ୍ଵେତ ପୁଷ୍ପ ବା ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ତାଙ୍କ ପାଖରେ ନିଜର ଦୁଃଖକୁ ଅବଗତ କରାନ୍ତୁ। ଆପଣ ପ୍ରତ୍ୟହ ଦିନ କେଶରକୁ ତିଲକ କରି ମୁଣ୍ଡରେ ଲଗାନ୍ତୁ। ଏକ ହଳଦିଆ ରୁମାଲ ସଦାସର୍ବଦା ପାଖରେ ରଖନ୍ତୁ। ଗୁରୁଜନଙ୍କ, ବୟୋଜ୍ୟେଷ୍ଠ ଗୁରୁଜନ ଲୋକଙ୍କୁ ପ୍ରଣାମ କରନ୍ତୁ। ଏଇସବୁ ପ୍ରତିକାର କରନ୍ତୁ। ଏ ସପ୍ତାହଟି ଆପଣଙ୍କୁ ଅତି ସୁନ୍ଦର ଫଳ ଦେବ। ବହୁତ ଭଲ ଫଳ ପାଇବେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ରାଶିର ମାଲିକ ଶନି ତୃତୀୟ ସ୍ଥାନରେ ମଙ୍ଗଳ ରବି ସହିତ ଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି। ପରାକ୍ରମ ବୃଦ୍ଧି ହେବ, ଆତ୍ମବଳ ବୃଦ୍ଧି ହେବ, ବିଶ୍ୱାସ ଆପଣ ମନରେ ଜୋଶ ଭାବନା ଉତ୍ପନ୍ନ ହେବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ନିଜର କର୍ମଦକ୍ଷତା, ନିଜର ବୁଦ୍ଧି ବଳରେ ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଯେଉଁମାନେ ଆମର ପଲିଟିକ୍ସ, ରାଜନୀତିରେ ଅଛନ୍ତି, ଅତି ଶୁଭ ଫଳ ପାଇବେ। ବିଶେଷ କରି ଶନି ତୃତୀୟ ସ୍ଥାନ ଅବସ୍ଥାନ କରି ଆପଣଙ୍କୁ ବହୁତ ଶୁଭ ଫଳ ଦେବ ଏ ସପ୍ତାହରେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ମକର ରାଶିର କର୍ମଜୀବନ। କର୍ମାଧିପତି ଶୁକ୍ର ଚତୁର୍ଥ ସ୍ଥାନରେ ବସି ନିଜ ସ୍ଥାନକୁ ଦୃଷ୍ଟି ଦେବାରୁ କର୍ମକ୍ଷେତ୍ରରେ ଆପଣ ଅତି ସୁନ୍ଦର ଫଳ ପାଇବେ। ଯେଉଁମାନେ ସଫ୍ଟୱେର୍ ଲାଇନ୍ରେ ଅଛନ୍ତି, ଏମସି ଲାଇନ୍ରେ ଅଛନ୍ତି, କମ୍ପ୍ୟୁଟର କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, IT ସେକ୍ଟରରେ ଅଛନ୍ତି, ସଙ୍ଗୀତ ଦୁନିଆରେ ଅଛନ୍ତି ବା କୌଣସି ଆମର ଡିଜାଇନରେ କାମ କରୁଛନ୍ତି, ଅଳଙ୍କାର କ୍ଷେତ୍ରରେ କାମ କରୁଛନ୍ତି, ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ଏଇମାନେ ଅତି ସୁନ୍ଦର ଫଳ ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଯେଉଁମାନେ କର୍ମ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚୟ ନିଶ୍ଚୟ ପରୀକ୍ଷା ସଫଳତା ପାଇବେ, କର୍ମକ୍ଷେତ୍ରରେ ନିୟୋଜିତ ହେବେ। ଯଦି ଆପଣ କର୍ମକ୍ଷେତ୍ରରେ ଆପଣଙ୍କ ବସ୍ କୌଣସି ମହିଳା କର୍ମଚାରୀ ବା ଆପଣଙ୍କ ଉପରସ୍ଥ ଅଫିସର କୌଣସି ମହିଳା ବ୍ୟକ୍ତି ଅଛନ୍ତି, ତାଙ୍କୁ ଆପଣ ସମ୍ମାନ କରନ୍ତୁ, ତାଙ୍କ କଥାକୁ ଆପଣ ଶ୍ରବଣ କରନ୍ତୁ, ତାଙ୍କ କଥା ମାନି ଚାଲନ୍ତୁ। କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆସନ୍ତୁ ଦେଖିବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବେପାର ବାଣିଜ୍ୟ ସ୍ଥିତି କିଭଳି ରହିବ। ବେପାରର ମାଲିକ ସପ୍ତମାଧିପତି ଚନ୍ଦ୍ର ଏହି ସପ୍ତାହରେ ସୁଦୃଢ଼ ସ୍ଥାନରେ ଥିବାରୁ ବେପାର ବାଣିଜ୍ୟ ଆପଣ ନିଶ୍ଚୟ ଲାଭବାନ ହେବେ। ଯେଉଁମାନେ ତରଳ ପଦାର୍ଥର ବେପାର କରୁଛନ୍ତି, ଜଳ ବା କ୍ଷୀର ହେଉ ବା ରେଷ୍ଟୁରାଣ୍ଟ ହେଉ ବା ତରଳ ପଦାର୍ଥ ବା କୃଷି ଭିତ୍ତିକ କାର୍ଯ୍ୟ ହେଉ, ସେମାନେ ଅତି ସୁନ୍ଦର ଫଳ ପାଇବେ। ଯେଉଁମାନେ ଡେୟାରୀ ଫାର୍ମ କରୁଛନ୍ତି, ମିଲ୍କ ଫାର୍ମ କରୁଛନ୍ତି, ସେମାନେ ବି ଅତି ସୁନ୍ଦର ଫଳ ପାଇବେ, ଅସୁବିଧା କିଛି ନାହିଁ। ବେପାର ବାଣିଜ୍ୟ ସ୍ଥିତି ଏ ସପ୍ତାହରେ ମକର ରାଶି ବ୍ୟକ୍ତିଙ୍କ ପାଇଁ ଅତି ସୁନ୍ଦର ଫଳ ଦେବ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ମକର ରାଶି ବ୍ୟକ୍ତିମାନଙ୍କର ଏହି ସପ୍ତାହରେ ଆର୍ଥିକ କ୍ଷେତ୍ର କିଭଳି ରହିବ। ଅର୍ଥ କ୍ଷେତ୍ରର ମାଲିକ ଶନି ତୃତୀୟ ସ୍ଥାନରେ ବସିଛନ୍ତି। ଦ୍ୱିତୀୟ ସ୍ଥାନରେ, ଅର୍ଥ ସ୍ଥାନରେ ବୁଧ ରାହୁଙ୍କର ଯୋଗ ଅତି ସୁନ୍ଦର ଫଳ ଦେବ। ବିଶେଷ କରି ଆପଣ କୌଣସି ଯଦି ଓକିଲାତି କାମ କରୁଛନ୍ତି, କୌଣସି ଟିଚର ଲାଇନରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ମାନେ ଭଲ ଦୁଇ ପଇସା ଲାଭବାନ ହେବେ। ଅର୍ଥ କ୍ଷେତ୍ର ସୁଦୃଢ଼ ରହିବ, ପଇସା ପାଖରେ ରହିବ, ଆୟ ଠାରୁ ବ୍ୟୟ କମ୍ ହେବ, ଏଣୁ ପଇସା ସ୍ଥଗିତ ରହିବ। ଅର୍ଥ କ୍ଷେତ୍ର ବହୁତ ମଜବୁତ ରହିବ ଏ ସପ୍ତାହରେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ମକର ରାଶି ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି କିଭଳି ରହୁଛି। ଯଦି ଆମେ ପାରିବାରିକ ସ୍ଥିତିକୁ ଦେଖିବା, ପରିବାରରେ ଶୁଭ କାର୍ଯ୍ୟର ଆସରା ଜମିପାରେ। କୌଣସି ନୂତନ ବନ୍ଧୁଙ୍କର ଆଗମନ ପରିବାରକୁ ହେବ। ପରିବାର ଆନନ୍ଦ ଉଲ୍ଲାସରେ କଟିବ। ବିଶେଷ କରି ଯଦି ଆପଣ ସନ୍ତାନ ସନ୍ତତିମାନଙ୍କର କୌଣସି ଫଙ୍କସନ୍ ଅଛି ପରିବାରରେ, ନିଶ୍ଚୟ ହେବ। ଏଇ ସପ୍ତାହରେ ବହୁତ ଧୁମଧାମରେ ଜାକଜମକରେ ହେବ। ପ୍ରାୟତଃ ଦେଖିବାକୁ ଗଲେ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ, ଅସୁବିଧା କିଛି ନାହିଁ। ଏ ସପ୍ତାହଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ପାଇବ। ତଥାପି। ଆପଣ ସବୁ ଅଶୁଭତ୍ୱ ଦୂର କରିବା ପାଇଁ, ଆହୁରି ଶୁଭଫଳ ପାଇବା ପାଇଁ ହେଲେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଆପଣ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ। ଆମର ଯେଉଁ ଦୀନ ଦରିଦ୍ର, ମୂଲିଆ ମଜୁରିଆ, ଅସହାୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ କିଛି ଖାଦ୍ୟ ପଦାର୍ଥ ଆପଣ ସକ୍ଷମ ଅନୁସାରେ ପ୍ରଦାନ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଗ୍ରହଙ୍କର ସ୍ଥିତି କିଭଳି ଅଛି? ରାଶିର ମାଲିକ ଶନି ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରାହୁ ଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି। ବହୁତ ସୁନ୍ଦର ଫଳ ଦେବେ। ଅର୍ଥ କ୍ଷେତ୍ର, ପାରିବାରିକ କ୍ଷେତ୍ର ସୁଦୃଢ଼ କରିବା ପାଇଁ ଆପଣ ଏ ସପ୍ତାହରେ କିଛି ପ୍ଲାନ୍ କରିପାରନ୍ତି। ବିଶେଷ କରି ଆମେ ଯଦି କର୍ମକ୍ଷେତ୍ରରୁ ଦେଖିବା, କର୍ମାଧିପତି ମଙ୍ଗଳ ଏ ସପ୍ତାହରେ ଦ୍ୱିତୀୟ ସ୍ଥାନରେ ଶନିଙ୍କ ସହିତ ଯୁକ୍ତ ଥିବାରୁ ଆପଣ ଯଦି କୌଣସି ସିଭିଲ୍ ଇଞ୍ଜିନିୟର ହୁଅନ୍ତୁ ବା କୌଣସି ରେଲୱେ କଣ୍ଟ୍ରାକ୍ଟର ହୁଅନ୍ତୁ ବା ବିଶେଷ କରି ଆପଣ ଯଦି କୌଣସି ଠିକାଦାରୀ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, କୋଇଲା ଫୋଇଲା ଖଣି ଫଣିରେ କାମ କରୁଛନ୍ତି, ଏଇ ସପ୍ତାହରେ ଏଇ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଅତି ସୁନ୍ଦର ଫଳ ପାଇବେ। ବିଶେଷ କରି ଯେଉଁମାନେ ବିଦେଶ କମ୍ପାନୀରେ ରହି କାମ କରୁଛନ୍ତି, ସେମାନେ ମଧ୍ୟ ଅତି ଶୁଭ ଫଳ ପାଇବେ। କର୍ମକ୍ଷେତ୍ର ଏ ସପ୍ତାହଟି କୁମ୍ଭରାଶି ବ୍ୟକ୍ତିଙ୍କର ଅତି ଶୁଭ ଫଳ ଦେବ। ବିଶେଷ କରି ମଙ୍ଗଳଙ୍କ ଅବସ୍ଥାନ ସୁଦୃଢ଼ ଥିବାରୁ କର୍ମକ୍ଷେତ୍ରରେ ନୂତନ ଚାକିରି ଆପଣ ପାଇବେ। କର୍ମକ୍ଷେତ୍ରରେ ଅର୍ଥ ବୃଦ୍ଧି ହେବ। ବିଶେଷ କରି ଯେଉଁମାନେ ବ୍ୟାଙ୍କ ସେକ୍ଟରରେ ଅଛନ୍ତି, ସେମାନେ ବହୁତ ଭଲ ଫଳ ପାଇବେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା କୁମ୍ଭରାଶି ବ୍ୟକ୍ତିଙ୍କର ବେପାର ବାଣିଜ୍ୟ ସ୍ଥିତି କିଭଳି ରହିବ। ବେପାର ବାଣିଜ୍ୟ ସ୍ଥିତି ଏ ସପ୍ତାହରେ ଆପଣ କେତେ ଭଲ, କେତେ ମନ୍ଦ କରିବେ? ସପ୍ତମାଧିପତି ରବି ଦ୍ୱିତୀୟ ସ୍ଥାନରେ, ନିଜ ସ୍ଥାନଠାରୁ ଅଷ୍ଟମ ସ୍ଥାନରେ ବସିଛନ୍ତି। ସପ୍ତମରେ କେତୁଙ୍କର ଅବସ୍ଥାନ, ଲଗ୍ନରେ ବୁଧ ରାହୁଙ୍କର ଅବସ୍ଥାନ। ସେଥିପାଇଁ ଆପଣ ବେପାର ବାଣିଜ୍ୟରେ ଆଶାଠାରୁ ଅଧିକା ଲାଭ ପାଇବେ ନାହିଁ ବା ଆଶାନୁରୂପକ ଲାଭ ପାଇବେ ନାହିଁ। ବେପାରରେ କ୍ଷତିର ସମ୍ଭାବନା ଅଛି। ଆବଶ୍ୟକ ସ୍ଥଳରେ ବେପାରକୁ ଯଦି ଆପଣ ନଜର ନ କରିବେ, ବେପାର ବୁଡ଼ିଯିବାର ସମ୍ଭାବନା ଅଛି। ଯେଉଁମାନେ ପାର୍ଟନରସିପ୍ରେ ବେପାର କରୁଛନ୍ତି, ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ। ଏଥିପାଇଁ ଆପଣ କର୍ମକ୍ଷେତ୍ରକୁ ସଜାଗ ଦୃଷ୍ଟି, ନିଜେ ସବୁ କର୍ମକୁ ପରିଚାଳିତ କରନ୍ତୁ, ତାହାର ଲାଭବାନ ହେଇପାରନ୍ତି। କର୍ମକ୍ଷେତ୍ରକୁ ଆପଣ ଯଦି ନିଜ ଆଖି ନ ଦେବେ ବା ଆପଣ ନିଜ ପରିଶ୍ରମ ପ୍ରଦାନ ନ କରିବେ, କର୍ମକ୍ଷେତ୍ର ବା ବେପାର ବାଣିଜ୍ୟ କ୍ଷେତ୍ର ବଢ଼ିଯିବାର ସମ୍ଭାବନା ଅଛି। ବେପାର ବାଣିଜ୍ୟ ସ୍ଥିତି ଯଦି ଆମେ ଦେଖିବା, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆପଣ ଶୁଭ ଫଳ ପାଇବେ ନାହିଁ। ଆସନ୍ତୁ ଦେଖିବା ଆର୍ଥିକ କ୍ଷେତ୍ର କିଭଳି ରହିବ। ଯଦି ଅର୍ଥ କ୍ଷେତ୍ରକୁ ଦେଖିବା, ଦ୍ୱିତୀୟ କ୍ଷେତ୍ରର ମାଲିକ ବୃହସ୍ପତି ପଞ୍ଚମ ସ୍ଥାନରେ ବସିଛନ୍ତି। କିନ୍ତୁ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ଥିବାରୁ ବା ଏବଂ ରାହୁଙ୍କ ଦୃଷ୍ଟି ଥିବାରୁ ଏକ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ବିଶେଷ କରି ଆର୍ଥିକ କ୍ଷେତ୍ର ମଧ୍ୟ ଏ ସପ୍ତାହରେ ଭଲ ଫଳ ଆପଣ ପାଇବେ ନାହିଁ। ଅର୍ଥ ଆସିବ, କିନ୍ତୁ ବ୍ୟୟ ନିଶ୍ଚୟ ହେବ, ଆପଣ ସ୍ଥଗିତ ରଖିପାରିବେ ନାହିଁ। ଏକାଦଶାଧିପତି, ଆୟଭାବର ମାଲିକ, ଅର୍ଥଭାବର ମାଲିକ ବୃହସ୍ପତି ପଞ୍ଚମରେ ବସିଛନ୍ତି। ମଙ୍ଗଳଙ୍କ ଦୃଷ୍ଟି ବୃହସ୍ପତିଙ୍କ ଉପରେ, ରାହୁଙ୍କର ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ଉପରେ। ଏଣୁ ଅର୍ଥକ୍ଷେତ୍ର ଭଲ ରହିବ ନାହିଁ। ଆପଣ ଯଦି ନ ଜଗିବେ ଅର୍ଥ କ୍ଷେତ୍ରକୁ, ଅର୍ଥ ବହୁତ ବ୍ୟୟ ହୋଇପାରେ। ଯେତିକି ଆସୁଛି, ଆପଣ ତାକୁ ଦେଖି, ଆୟକୁ ଦେଖି ବ୍ୟୟ କରନ୍ତୁ। ବିଶେଷ କରି ଅର୍ଥକୁ କାହାକୁ ଏ ସପ୍ତାହରେ ଧାର ଉଧାର ଦିଅନ୍ତୁ ନାହିଁ। କୌଣସି ନୂତନ ସଂସ୍ଥାରେ ଅର୍ଥ ଲଗାନ୍ତୁ ନାହିଁ। ସେୟାର ମାର୍କେଟରେ ବି ଅର୍ଥ ଲଗାନ୍ତୁ ନାହିଁ, ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ଏ ଥିଲା ଆର୍ଥିକ ସ୍ଥିତି। ଆସନ୍ତୁ ଦେଖିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପାରିବାରିକ ସ୍ଥିତି କିଭଳି ରହିବ। ପାରିବାରିକ ସ୍ଥିତି ଦେଖିଲେ ଶନି ମଙ୍ଗଳ ରାହୁ, ଶନି ମଙ୍ଗଳ ରବି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ପାରିବାରିକ ସ୍ଥିତି ଆପଣ ଏ ସପ୍ତାହରେ ଏତେଟା ଶୁଭ ଫଳ ପାଇବେ ନାହିଁ। ପରିବାର ଅଶାନ୍ତି ନିଶ୍ଚୟ ଦେଖାଦେବ, ବାଦ ବିବାଦ ନିଶ୍ଚୟ ଦେଖାଦେବ। କେହି କାହା କଥାକୁ ବୁଝିପାରିବେ ନାହିଁ। କେହି କାହା କଥା କାହା ଦିହରେ ମଧ୍ୟ ଯିବେନି। ଆପଣଙ୍କ ବାକ୍ ଶକ୍ତିରେ ନିଶ୍ଚୟ ଶତ୍ରୁତା ସୃଷ୍ଟି ହେବ। ଆପଣ ବେଳେବେଳେ ଅସଭ୍ୟ ଭାଷା କହି ପରିବାର ନିନ୍ଦିତ ହୋଇପାରନ୍ତି। ଏଣୁ ନିଜର ବାକ୍ ଶକ୍ତି ଉପରେ ଆପଣ ଯତ୍ନବାନ ହେବା ବା ସତର୍କ ରହିବା ଜରୁରୀ। ନଚେତ୍ ନିଜର କଥା କହିବା ଦ୍ୱାରା ପରିବାର ଶତ୍ରୁ ନିଶ୍ଚୟ ସୃଷ୍ଟି ହେବେ। ଏଥିପାଇଁ ଆପଣ ଜଗି ରଖି ଚଳିବା ଜରୁରୀ। ବିଶେଷ କରି କୁମ୍ଭରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ସେତେ ଶୁଭ ଫଳ ଦେବ ନାହିଁ। ତେଣୁ ଆପଣ ଜଗି ରଖି ଚଳିବା ଜରୁରୀ। ସମସ୍ତ ଅଶୁଭତ୍ୱ ଦୂର କରିବା ପାଇଁ, ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଆପଣ କୌଣସି ଅସହାୟ ବ୍ୟକ୍ତିକି ସାହାଯ୍ୟ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ପରିଶ୍ରମ କରନ୍ତୁ, ଆଳସ୍ୟ ହୁଅନ୍ତୁ ନାହିଁ। ତାହେଲେ ଆପଣ ଶୁଭ ଫଳ ପାଇବେ ନିଶ୍ଚୟ। ଆସନ୍ତୁ ଦେଖିବା କାଳପୁରୁଷର ଦ୍ୱାଦଶ ରାଶି, ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଗ୍ରହଙ୍କର ସ୍ଥିତିକି ଆମେ ଦେଖିଲେ ଜଣାପଡ଼ୁଛି, ରାଶିର ମାଲିକ ବୃହସ୍ପତି ଚତୁର୍ଥ ସ୍ଥାନରେ ବସିଛନ୍ତି। ଅତି ସୁନ୍ଦର ଫଳ ଦେବେ। ଏହି ସପ୍ତାହରେ କୌଣସି ନୂତନ ପ୍ଲାନ୍ କରି ଆପଣ ସଫଳତା ଲାଭ କରିବେ। କୌଣସି ଜାଗା ବାଡ଼ି ଘର ତୋଳିବା ବା ଯାନବାହନ କିଣିବା ପାଇଁ ଆପଣ ପ୍ଲାନ୍ ତିଆରି କରିବେ, ସେଥିରେ ମଧ୍ୟ ସଫଳତା ହେବେ। ବିଶେଷ କରି ଆମେ ଯଦି ଦେଖିବା କର୍ମଭାବକୁ କର୍ମାଧିପତି ବୃହସ୍ପତି ଚତୁର୍ଥ ସ୍ଥାନରେ ବସି କର୍ମକ୍ଷେତ୍ରକୁ ଦୃଷ୍ଟି ଦେବାରୁ ଆପଣ କର୍ମକ୍ଷେତ୍ରରେ ଅତି ପ୍ରଶଂସିତ ହେବେ। ଉପରସ୍ଥ ଅଫିସର ଆପଣଙ୍କୁ ଉନ୍ନତିର ମାର୍ଗ ଦେଖେଇବେ। ଆପଣ କର୍ମରେ ଯେଉଁ ଭୁଲ ଭଟକା କରୁଛନ୍ତି, ଉପରସ୍ଥ ଅଫିସର ଆପଣଙ୍କୁ ସେଇ ବିଷୟରେ ବୁଝେଇବେ, ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ବିଶେଷ କରି ଏ ସପ୍ତାହରେ ଯେଉଁମାନେ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି ବା କର୍ମ ପାଇଁ ଚେଷ୍ଟା କରୁଛନ୍ତି, ଏ ସପ୍ତାହରେ ନିଶ୍ଚୟ ସେ ଚାକିରି ପାଇବେ। ନୂତନ ଜାଗାକୁ, ଯେଉଁ ମନ ଲାଖି ଜାଗାକୁ ଟ୍ରାନ୍ସଫର ମଧ୍ୟ ହେବେ। କର୍ମକ୍ଷେତ୍ରରେ ବେତନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଆପଣ ଆଶା, ଆନନ୍ଦ, ଉଲ୍ଲାସ, କର୍ମକ୍ଷେତ୍ରରେ ଆପଣ ସବୁ ଉପଭୋଗ କରିବେ। କର୍ମକ୍ଷେତ୍ର ବହୁତ ଭଲ ରହିବ ଏ ସପ୍ତାହରେ, ଅସୁବିଧା କିଛି ନାହିଁ। କାରଣ ଆପଣ କର୍ମକ୍ଷେତ୍ରରୁ ଗୁରୁଙ୍କର ଅମୃତ ଦୃଷ୍ଟି ପଡ଼ିଥିବାରୁ କର୍ମକ୍ଷେତ୍ର ବହୁତ ଭଲ ରହିବ। ଆସନ୍ତୁ ଦେଖିବା ଅର୍ଥକ୍ଷେତ୍ର। ମୀନରାଶି ବ୍ୟକ୍ତିଙ୍କର ଏ ସପ୍ତାହରେ ଆର୍ଥିକ କ୍ଷେତ୍ର କିଭଳି ରହୁଛି? ଦ୍ୱିତୀୟ ସ୍ଥାନରେ ବା ଧନ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ଅତି ସୁନ୍ଦର ଫଳ ଦେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ବା ପୈତୃକ ବେପାର ବା ପାରିବାରିକ ବେପାରକୁ ଚଲାଉଛନ୍ତି, ସେମାନେ ସୁନ୍ଦର ଫଳ ପାଇବେ। ଅର୍ଥ ସ୍ଥଗିତ ରହିବ, ପରିବାରରେ ଅର୍ଥର ସମାଗମ ହେବ, ପଇସା ବ୍ୟାଙ୍କରେ ବାଲାନ୍ସ ମଧ୍ୟ ରହିବ। ଏଣୁ ଅର୍ଥ ଅସୁବିଧା କିଛି ନାହିଁ ମୀନରାଶି ବ୍ୟକ୍ତିଙ୍କର। ଯଦି ମୀନରାଶି ବ୍ୟକ୍ତିଙ୍କର ବେପାର ବାଣିଜ୍ୟ ସ୍ଥିତିକୁ ଦେଖିବା, ସପ୍ତମାଧିପତି ବୁଧ ଦ୍ୱାଦଶ ସ୍ଥାନରେ ରାହୁଯୁକ୍ତ ହୋଇଛନ୍ତି। ଶନି ମଙ୍ଗଳ ରବି ଲଗ୍ନରେ ଅଛନ୍ତି। ବେପାର ବାଣିଜ୍ୟ ଆପଣ ଟିକେ ଜଗି ରଖି ଚାଲାନ୍ତୁ। ବେପାରରେ ଆଳସ୍ୟ କରନ୍ତୁ ନାହିଁ। ବେପାରକୁ ଆପଣ ଠିକ୍ ଟାଇମ୍ରେ ଠିକ୍ କାମ ସବୁ କରନ୍ତୁ, ତାହେଲେ ଆପଣ ଲାଭବାନ ହେବେ। ଯଦି ବେପାରରେ ଆପଣ ମନମୁଖୀ କାର୍ଯ୍ୟ କରିବେ, ବେପାରରେ ଆପଣ କ୍ଷତି ସହିପାରନ୍ତି। ଆସନ୍ତୁ ଦେଖିବା ମୀନରାଶିଙ୍କର ପାରିବାରିକ ସ୍ଥିତି କିଭଳି ରହୁଛି। ପାରିବାରିକ ସ୍ଥିତିକୁ ଦେଖିଲେ ଅତି ସୁନ୍ଦର ଫଳ ପାଇବେ। ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କ ଅବସ୍ଥାନ ଅତି ସୁନ୍ଦର ଫଳ ଦେବ। ଚତୁର୍ଥରେ ବୃହସ୍ପତିଙ୍କ ଅବସ୍ଥାନ, ଆପଣ ପରିବାର ଧାର୍ମିକ କାର୍ଯ୍ୟ ନିଶ୍ଚୟ ହେବ। ଦେବତା ଦର୍ଶନ ଯୋଗ ଅଛି। ପରିବାରରେ କୌଣସି ପୂଜା ପୂଜି ବା କୌଣସି ବିବାହ ବା ବ୍ରତଘରର ଆସର ଜମିପାରେ। ପାରିବାରିକ ସ୍ଥିତି ବହୁତ ଭଲ ରହିବ, ମଧୁର ରହିବ। ପରିବାର ସମସ୍ତଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଆନନ୍ଦ ବଜାୟ ରହିବ। ବିଶେଷ କରି ମୀନରାଶି ବ୍ୟକ୍ତିଙ୍କର ପାରିବାରିକ ସ୍ଥିତି ଏ ସପ୍ତାହରେ ବହୁତ ଭଲ ରହିବ, ଅସୁବିଧା କିଛି ନାହିଁ। ତଥାପି ସମସ୍ତ ଅଶୁଭ ଦୂର କରିବା ପାଇଁ, ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟହ ଦିନ ଆପଣ କିଛି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ। ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଇଏ ଥିଲା 12ଟି ରାଶିର ଏଇ ସପ୍ତାହର ମେଷଠାରୁ ମୀନରାଶି ବ୍ୟକ୍ତିଙ୍କର ଶୁଭାଶୁଭ ଫଳ। ରହିଲି, ନମସ୍କାର।